इट इज फियर, एंजाइटी, फोबिया, एग्रेशन, ट्रुएंस। इफ यू हैव सम डाउट प्लीज पुट योर डाउट इन दिस फोरम। फर्स्ट विल डिस्कस द डाउट्स, देन वी विल प्रोसीड टू द नेक्स्ट। सर फोबियाटा उतरे बुझे दियंतु। फोबियाटा अज्ञा आपण बोधे रंजिता मैडम कह फोबिया आम जो तीन टा कथा प्रथम पढ़ी थे गोटे है फियर अन्यटी है एंजाइटी तृतीय टी है फोबिया फियर है भय एंजाइटी है उद्वेग और फोबिया हूँ ताको आमे भीति बोली कहुचु भीति बोली आमे कहुचु फोबिया फोबियाटा कौन हुए जेतेबेले आमर फियर आउ एंजाइटी फियर को जदि कंटिन्यू कला जने पिला भितरे तबे आमे ताको फोबिया बोली कहुचु एक्सेसिव फियर और एक्सेसिव एंजाइटी क्यूट फॉर लॉन्ग पीरियड फियर्स सीरियस प्रॉब्लम अनेक हेलो अनेक समय रे व्यतिग्रस्त ही पड़ू बापा मा बा नर्सरी स्कूल टीचर हिसाब रे अनेक समय रे व्यस्त ही उठू जे पिलाटी रो कौन हे गला तार बदु फिजियोलॉजिकल प्रॉब्लम कौन हला या भाभी आमे अनेक व्यस्त ही पड़ू किंतु साधारणतः देखा जाए जे सेइटा उठे इमोशनल प्रॉब्लम से इमोशनल प्रॉब्लम रो इवैल्यूएशन करबा निहाती आवश्यक अदरवाइज पिलार पर्सनालिटी रो ऑलराउंड डेवलपमेंट संभव हे परिबो नाही। तेणु कल आम फोबिया गुड़ाए कंपोनेंट पढ़ी थे हाँ नोट डाउन कर बुझी थी भावी मुझे डेंजर एराउजेस फियर गत मुझे भय आम विपद आम भितर भय सृष्टि करे क्रिएट एराउजेस एंजाइटी धमक जोटा कि anticipated danger बा धमक क्रिएट एराउजेस एंजाइटी आम भितर उद्वेग सृष्टि करे कंटिन्यूड इरेशनल फियर क्रिएट्स फोबिया आम भितर जदि निरंतर भाव कंटिन्यूस निरवच्छिन्न भाव असमित भय लागि रहि ताहा आम मनर जो अवस्था सृष्टि कर सी मानसिक अवस्था को फोबिया बोली कहा जाए। सर दीर्घ समय धरि जो सृष्टि करतो ताकु भी फोबिया कह जाए आज्ञा दीर्घ समय सृष्टि रहे ताकु भी फोबिया कह जाए फोबिया में फोबिया फोबिया मतलब हां सर फोबिया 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 phobia फोबिया हां सर दीर्घ समय भय लागि रहिले आमर से जो फोबिया मुख्यतः कौन हुए ना जड़े पिलार कौन सी वस्तु कौन सी घटना बा कौन सी विषय वस्तु प्रति तहार जदि एक्सेस फियर बा एक्सेस एंजाइटी कंटिन्यू करिब टिल लॉन्ग पीरियड 2 मास 4 मास 6 मास जदि कंटिन्यूअसली से तार भय टी अत्यधिक भय लागि रहिला से जो मानसिक अवस्था सृष्टि हो से प्रकार मानसिक अवस्था को साइकोलॉजिस्ट माने फोबिया बोली कहते हैं। दिन अगस्त में पढ़ी थी किसी फोबिक रिएक्शन विषय में पढ़ी थी। हेलो यस सर हाँ से फोबिक रिएक्शन गुड़ी का काली हमें आलोचना करी थी एक्सेसिव परस्पिरेशन रैपिड ब्रीदिंग ट्रेमर बेले बेले थर आसीबो पिलाटी थरीबो आमे साधारण भाग पिलाटी को डरी जीवा ट्रेमर डायरिया भी यही जाई पारे सहमी की भांति हबार भी संभावना अछि टाइटनेस इन चेस्ट छाती रे हाथ दरा पूरा टाइट हे जे हमको हमें साधारण भाव में भयंकर संकी जाई थे कौन हे गला बोली टाइटनेस इन चेस्ट
ଡିଜିଜ୍ ସ୍ପେଲ୍ସ, ଏମିତି ବିଭିନ୍ନ ପ୍ରକାରର କ୍ରିଟିକାଲ୍ ସିମ୍ପଟମ୍ସ ସବୁ ଦେଖାଯାଏ। ସିମ୍ପଟମ୍ସ ତାର ଫିଜିକାଲ୍ ସିମ୍ପଟମ୍ସ ନୁହେଁ, ସେ ସିମ୍ପଟମ୍ସ ହେଉଛି ତାର ସାଇକୋଲୋଜିକାଲ୍ ସିମ୍ପଟମ୍ସ, ଦେଟ୍ ଇଜ୍ ଡ୍ୟୁ ଟୁ ଫୋବିଆକ୍ ରିଏକ୍ସନ୍। ତା ଭିତରେ ଫୋବିଆ ସୃଷ୍ଟି ହେଇଛି, ଭୟ, ନିରନ୍ତର ଭୟ, ନିରନ୍ତର ଭାବରେ ଅତ୍ୟଧିକ ଭୟ ଆମ ଭିତରେ ଯେଉଁ ମାନସିକ ଅବସ୍ଥା ସୃଷ୍ଟି କରେ, ସେ ପ୍ରକାରର ମାନସିକ ଅବସ୍ଥାକୁ ଆମେ ଫୋବିଆ ବୋଲି କହିଥାଉ। ବୁଝିଗଲା? Yes, sir. ଆଉ କ'ଣ କହୁଛନ୍ତି? କୁହନ୍ତୁ, ଆଉ କ'ଣ ବୁଝିବାର ଅଛି କୁହନ୍ତୁ। ଫିୟର, ଆଙ୍ଗଜାଇଟି, ଫୋବିଆ ଏ ବିଷୟରେ ଥିଲା, ତାପରେ ଏଗ୍ରେସନ ଥିଲା, ଟ୍ରୁଏନ୍ସି ଥିଲା, ଆଉ କିଛି ନାହିଁ ସାର୍। ଆଉ ଅରୁନ୍ଧତୀ ସାହୁ ମ୍ୟାଡମଙ୍କର କ'ଣ କିଛି ଡାଉଟ୍ ଅଛି? ସାର୍ ସେ ଟ୍ୱେନ୍ସରେ ଟିକେ ଆଉ ଟିକେ ବୁଝିବେ। ଟ୍ରୁଏନ୍ସି, କିଛି ପିଲା ସେମାନେ ଆପଣ ସେମାନଙ୍କୁ ବି ଲକ୍ଷ୍ୟ କରିଥିବେ ବା ଆପଣଙ୍କ ସଂସ୍ପର୍ଶରେ ଆସିଥିବେ କିଛି ପିଲା, ସେମାନଙ୍କର ପାଠ ପଢ଼ିବାକୁ ତାଙ୍କ ସ୍କୁଲକୁ ପଠେଇବେ, ସେମାନେ ସ୍କୁଲ ଯିବାକୁ ଚାହୁଁନାହାନ୍ତି, ସ୍କୁଲରୁ ମଝିରେ ପଳି ଆସୁଛନ୍ତି। ବିଶେଷ କରି ନର୍ସରୀ କ୍ଲାସେସରେ ଏଇ ପ୍ରୋବ୍ଲେମଟି ବେଶୀ ରୁହେ, ଟ୍ରୁଏନ୍ସି। ନର୍ସରୀ କ୍ଲାସ କ'ଣ, ମୁଁ ତ କହିବି, ମୋର ଜଣେ ସାଙ୍ଗଟି ଥିଲା, ସେ ହାଇ ସ୍କୁଲରେ ପଢ଼ୁଥିଲା, ହାଇ ସ୍କୁଲରେ ପଢ଼ିଲା ବେଳେ ସବୁଦିନ ସ୍କୁଲରୁ ଆସେ, ସରି, ତା ଘରୁ ବାହାରିକି ଆସେ, ଆସିକି ଗୋଟିଏ ପୋଖରୀରେ ସେଠି ବରଗଛ ପାଖରେ ଲୁଚିକି ରହେ, ଛୁଟି ହେଲେ ସିଏ ପଳେଇ ଯାଏ ତା ଘରକୁ। କିଛି ଦିନ ପରେ ଯେତେବେଳେ ଗାର୍ଡିଆନ ଆସି ସ୍କୁଲରେ ପହଞ୍ଚିଲେ, ଆସିକି ଅଭିଯୋଗ କଲେ ଯେ ଆମ ପିଲା ଆସୁଛି, ସେ କାହିଁକି ସବୁ ବିଷୟରେ ତାର ଏମିତି ସବୁ ଆଟେଣ୍ଡାନ୍ସ କମ୍ ହେଇଛି। ସେଇଠୁ ଟିଚର କହିଲେ ନାଇଁ ସେ ଆସୁନି, ତା ସାଙ୍ଗସାଥିକୁ ପଚାର କଲେ ନାଇଁ ଆସୁନି, ବାପା ମା କହିଲେ ସେ ଆସୁଛି ସବୁଦିନ। ସେଇଠୁ ତାପରେ ତାକୁ ଲୁଚିକିରି ଦେଖିଲା ବେଳକୁ କ'ଣ ନା, ସିଏ ଆସୁଛି, କ୍ଲାସ 8ରେ ପଢୁଥିଲା ସେତେବେଳେ, ଘରୁ ଆସୁଛି, କିନ୍ତୁ ଘରୁ ଆସିକି ସେଇ ମଝି ରାସ୍ତାରେ ଗୋଟିଏ ପୋଖରୀ ପାଖରେ କି ବରଗଛ ଉପରେ ସେ ଚଢି ଯାଉଛି, ସେଇଠି ବସୁଛି ଦିନ ସାରା, ବସି ବସି 4ଟା ବେଳକୁ ଯେତେବେଳେ ଛୁଟି ହେଇଗଲା, ଦେଖିଲା ସାଙ୍ଗସାଥି ଦୂରରୁ ଆସୁଛନ୍ତି, ସିଏ ଓହ୍ଲେଇକି ଚାଲି ଯାଉଛି। ତ ଇଏ ହେଉଛି ଟ୍ରୁଏନ୍ସି, ପିଲାମାନଙ୍କର ସେଇ ଇନଷ୍ଟିଚ୍ୟୁସନକୁ ବା ସ୍କୁଲକୁ ଯିବା ପ୍ରତି ସେମାନଙ୍କ ଭିତରେ ଗୋଟେ ଅତ୍ୟଧିକ ଅନିଚ୍ଛା ଭାବ ସୃଷ୍ଟି ହୁଏ। ଟ୍ରୁଏନ୍ସି ସାଧାରଣତଃ ଟ୍ରୁଏନ୍ସି ପାଇଁ ଅନେକ ସମୟରେ ଦେଖାଯାଏ, ପିଲାମାନଙ୍କର ଷ୍ଟେଗ୍ନେସନ ହୁଏ ଆଉ ୱେଷ୍ଟେଜ୍ କ୍ରିଏଟ୍ ହୁଏ, ଯାହାକୁ ଆମେ କହୁଛୁ ଆବଦ୍ଧତା ଆଉ ଅପଚୟ। ଗୋଟିଏ ପିଲା ଯଦି ଗୋଟିଏ ଶ୍ରେଣୀରେ ବାରମ୍ବାର ଅକୃତ କାର୍ଯ୍ୟ ହେବ, ବିଫଳ ହେବ, ତାକୁ ଆମେ କହୁଛୁ ଷ୍ଟାଗ୍ନେସନ। ଷ୍ଟାଗ୍ନେଟ୍ କଲେ, ଗୋଟିଏ କ୍ଲାସରେ ବାରମ୍ବାର ଅକୃତ କାର୍ଯ୍ୟ ହେଲେ, ସେ ପିଲାଟି ପାଠପଢ଼ା ଛାଡ଼ିଦେବ, ପାଠ ତ୍ୟାଗ କରିବ, ତାକୁ ଆମେ ୱେଷ୍ଟେଜ୍ ବୋଲି କହୁଛୁ। ତେଣୁ ଟ୍ରୁଏନ୍ସି ଇଜ୍ ଏ ପ୍ରବ୍ଲେମ୍ ହୁଇଚ୍ ଲିଡ୍ସ ଟୁ ଅଦର୍ କ୍ରିଟିକାଲ୍ ପ୍ରବ୍ଲେମ୍। ପିଲାଟି କାହିଁକି ଆସୁନାହିଁ ସ୍କୁଲକୁ, ସେ ବିଷୟରେ ଆମକୁ ତର୍ଜମା କରିବାକୁ ପଡ଼ିବ। ସାଧାରଣ ଭାବରେ ପିଲାମାନେ ନ ଆସିବାର କାରଣ କ'ଣ ହେଇଥାଏ? ଲୋୟର କ୍ଲାସେସରେ ସାଧାରଣ ପିଲା ଖେଳିବାକୁ ଗଲା ବେଳକୁ ଚାଲି ଯାଉଛି, ସ୍କୁଲକୁ ଯାଉନି। ନିଶ୍ଚିତ ଭାବରେ ଖେଳିବା ଆଉ ବିଦ୍ୟାଳୟର ପରିବେଶ, ଏ ଦୁଇଟା ପରିବେଶ ଭିତରେ କିଛିଟା ପାର୍ଥକ୍ୟ ରହୁଛି। ଖେଳର ପରିବେଶ ପିଲାକୁ ଆଟ୍ରାକ୍ଟ କରୁଛି, କିନ୍ତୁ ସ୍କୁଲର ପରିବେଶ ପିଲାଟିକୁ ତା ଠାରୁ ଦୂରେଇ ଦେଉଛି, ପିଲା ସ୍କୁଲ ପରିସରରୁ ଦୂରେଇ ଆସିବାକୁ ଚାହୁଁଛି। ତାର କାରଣ ହେଉଛି ସ୍କୁଲ ଏନଭାରନମେଣ୍ଟ ଇଜ୍ ନଟ୍ ଜୟଫୁଲ ଫର୍ ଦେଟ୍ ଲର୍ଣ୍ଣର ପର୍ଟିକୁଲାର। ସେ ପିଲାଟି ପାଇଁ ସିଏ ସ୍କୁଲ ଏନଭାରନମେଣ୍ଟ ବା ଲର୍ଣ୍ଣିଂ ଏନଭାରନମେଣ୍ଟ ତା ପାଇଁ ଜୟଫୁଲ ହଉ ନାହିଁ। ତାକୁ ହୁଏତ ସେ ଟିଚର ମାନଙ୍କର ସ୍ନେହ ଅଭାବ ହେଉଛି, ତାକୁ ହୁଏତ ସେ ଟିଚର ମାନେ ପଢ଼ାଉଥିବା ବିଷୟ ବୋଧଗମ୍ୟ ହେଇପାରୁନାହିଁ, ତାକୁ ହୁଏତ ସେଇଠିକାର ପରିବେଶଟି ଭଲ ଲାଗୁନାହିଁ, ତାକୁ ସେ କ୍ଲାସର ସାଙ୍ଗସାଥି ମାନେ ଭଲ ଲାଗୁନାହାନ୍ତି, ଏମିତି ବିଭିନ୍ନ କଥା ହେଇପାରେ। ତେଣୁ ଆମକୁ ଖୋଜିବାକୁ ପଡ଼ିବ ଯେ ପିଲାଟି କାହିଁକି କ'ଣ ପାଇଁ ସେ ସ୍କୁଲକୁ ଯିବାକୁ ଚାହୁଁ ନାହିଁ, ବା ଏଇ ଅଭ୍ୟାସକୁ ଆମେ କିଭଳି ତାର ପରିବର୍ତ୍ତନ କରିବା। ଆମେ ଯଦି ୱାଚଫୁଲ୍ ନ ରହିବା, ଆମେ ଯଦି ସେଇ ଯେମିତି ମୁଁ କହୁଛି ମୋର ସେ ପିଲା ସାଙ୍ଗଟି, ସେ ସ୍କୁଲକୁ ଆସୁଥିଲା, ବାପା ମା ମାନେ ଦୀର୍ଘ ଦିନ ଧରି ଯଦି ସିଏ ତାକୁ ବୁଝି
टीचर मान सहित जोजोग रही था ताहले हुए तो बट टीचर माने जदि गार्डियन मान सहित मझेरे मझेरे जोगाजोग हो था कहीं पिला दिन आसी ना हुए तो पूर्व जना पड़ी था से दि तीन मास पर जना पड़ा से पिलार तेणु धीरे धीरे हुए कौन से पिलाटी पाठ ठारु सी दूरे जाए तार आबद्धता घटे स्टैगनेट हो जाए फेल हुए एवं परवर्त समय से पाठ त्याग करें तेणु दैट इज अल्सो ए प्रॉब्लम। କିଛି ପିଲା ଅଛନ୍ତି ଆପଣ ଦେଖିବେ ଛୋଟବେଳେ ଯେତେବେଳେ କ୍ଲାସ ସ୍କୁଲ ଯିବା ଆରମ୍ଭ ହେଉଛି ସ୍କୁଲ ଗୋଇଂ ଷ୍ଟାର୍ଟିଂ ହେଉଛି ଆପଣ ପିଲାକୁ ସ୍କୁଲ ଯିବା କଥା କହିଲା ବେଳକୁ ତାର ଅଧଘଣ୍ଟେ ପୂର୍ବରୁ ତାର ସେ କହିବ ମୋ ମୁଣ୍ଡ ବିନ୍ଧୁଛି ମୋ ପେଟଟା ବଥା ହେଉଛି ଅଭିନୟ କରିବ ସିଏ ବା ଏଇଆ ହେଉଛି ସେଇଆ ହେଉଛି ଅର୍ଥାତ ଏଠି ତାର ଟ୍ରୁଏନ୍ସି ଏଇଟା ତାର ପ୍ରକୃତରେ ପେଟ ବଥା ହେଉନି ପ୍ରକୃତରେ ମୁଣ୍ଡ ବଥା ହେଉନି ମୁଣ୍ଡ ବଥାର କାରଣ ହେଉଛି ଏଇ ସିମ୍ପଟମ୍ସଟା କାହିଁକି ନା ଟ୍ରୁଏନ୍ସି ତାର ବିହେଭିଅର ଏଟା ପାଠଚରର ଲକ୍ଷଣ କୁହନ୍ତୁ ଆଉ କ'ଣ ଆଜ୍ଞା ହ୍ୟାଲୋ ଆଉ କିଛି ଡାଉଟ୍ ଅଛି ନା ଆମେ ଆମର ଆଜିର ପାଠକୁ ଆଗେଇବା ଭେରି ଗୁଡ୍ ତ ଆଜି ଆମେ NES 104 ତାର ପାର୍ଟ ଆପଣଙ୍କର ବ୍ଲକ୍ 2 ଆରମ୍ଭ କରିବା ବ୍ଲକ୍ 2ରେ ଆପଣଙ୍କର ଅଛି ଡିଲିଂ ୱିଥ୍ ସ୍ପେସିଆଲ ପ୍ରୋବ୍ଲେମ୍ସ ବ୍ଲକ୍ 2 NES ବ୍ଲକ୍ 2ରେ ଆମେ ଆଲୋଚନା କରିବା ରିଗାର୍ଡିଂ ଡିଲିଂ ୱିଥ୍ ସ୍ପେସିଆଲ ପ୍ରୋବ୍ଲେମ୍ ଆମେ ଯେଉଁ ଗାଇଡ୍ କରିବୁ ପିଲାମାନଙ୍କୁ ଯେଉଁ ପରାମର୍ଶ ସେବା ପ୍ରଦାନ କରିବୁ ବା ମାର୍ଗଦର୍ଶନ କରିବୁ ମାର୍ଗଦର୍ଶନ କଲାବେଳେ ସେମାନଙ୍କ ପାଖରେ କିଛି ସ୍ପେଶାଲ ପ୍ରୋବ୍ଲେମ୍ ସ୍ୱତନ୍ତ୍ର ସମସ୍ୟା ଦେଖାଦେଇଥାଏ ଯେଉଁ ସମସ୍ୟା ଗୁଡ଼ିକ ପ୍ରତି ଆମେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି ସେହି ସମସ୍ୟା ସମ୍ପର୍କରେ ଏଇ ବ୍ଲକ୍ 2 NES ବ୍ଲକ୍ 2ରେ ଆମେ ଆଲୋଚନା କରିବା NES 104 ବ୍ଲକ୍ 2ର ୟୁନିଟ୍ 5 ଆଉ ୟୁନିଟ୍ 6 ଦୁଇଟି ୟୁନିଟ୍ ଆଜିର ଆମର ଟାର୍ଗେଟ୍ ଏଇ ଦୁଇଟି ୟୁନିଟ୍ରେ ମୁଖ୍ୟତଃ ଆମେ ଆଲୋଚନା କରିବା ପିଲାମାନଙ୍କର ସ୍ପିଚ୍ ପ୍ରୋବ୍ଲେମ୍ ବିଷୟରେ ବା ବାକ୍ ସମସ୍ୟା ସମ୍ପର୍କରେ ଆର୍ଟିକୁଲେସନ୍ ଡିଜର୍ଡର୍ ସ୍ପଷ୍ଟ ଉଚ୍ଚାରଣଗତ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରିବା ପିଲାମାନଙ୍କର ଫ୍ଲୁଏନ୍ସି ପ୍ରୋବ୍ଲେମ୍ ସେମାନଙ୍କର ବାକ୍ପଟୁତା ବା ଅନର୍ଗଳତା ସମ୍ପର୍କୀୟ କିଛି ସମସ୍ୟା ରହିଥାଇପାରେ ପିଲାମାନଙ୍କର ଫୋନେସନ୍ ଡିଜର୍ଡର୍ସ ବା ଧ୍ୱନିଗତ ବିକୃତି ଏ ସମସ୍ୟା ଥାଇପାରେ ବା ମେଣ୍ଟାଲ ରିଟାର୍ଡେସନ୍ ମାନସିକ ଅନଗ୍ରସରତା ଏଇଭଳି କିଛି ସମସ୍ୟା ସମ୍ପର୍କରେ ଆମେ ଆଜିର ଏଇ ଅନଲାଇନ୍ ଫୋରମ୍ରେ ଆଲୋଚନା କରିବାକୁ ଯାଉଛୁ ତେଣୁ ସର୍ବପ୍ରଥମେ ଆମେ ଆଲୋଚନା କରିବା ରିଗାର୍ଡିଂ ସ୍ପିଚ୍ ପ୍ରୋବ୍ଲେମ୍ସ ବା ବାକ୍ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବାକ୍ ସମସ୍ୟା ପ୍ରଥମେ ଆମେ ଆଲୋଚନା କରିବା ଯେ ବାକ୍ ସମସ୍ୟା କ'ଣ ଆଚ୍ଛା ଆପଣମାନେ ବାକ୍ ସମସ୍ୟା ଥିବା ପିଲାମାନଙ୍କ ସଂସ୍ପର୍ଶରେ କେବେ ଆସିଛନ୍ତି ବାକ୍ ସମସ୍ୟା ଥିବା ପିଲାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କେବେ ବାକ୍ ସମସ୍ୟା କହିଲେ କ'ଣ ବୁଝୁଛନ୍ତି କହିବା ପାଇଁ କଷ୍ଟ କଥାବାର୍ତ୍ତା କହିବାରେ କିଛି ସମସ୍ୟା କିଏ ହୁଏ ତ କିଛି ଜଣ ଅଛନ୍ତି ପୁରା ମ୍ୟୁଟ୍ ମୁକ କଥା କହିପାରନ୍ତି ନାହିଁ ମ୍ୟୁଟିଜିମ୍ ଅଛି ସେମାନଙ୍କ ଭିତରେ ଦେ ଆର୍ ଟୋଟାଲି ମ୍ୟୁଟ୍ ଆଦୌ କଥା କହିପାରନ୍ତି ନାହିଁ ମୁକ ବୋଲି ଆମେ ଯାହାକୁ କହୁଛୁ ମୁକ ମୁକ ମଧ୍ୟ ଗୋଟିଏ ବାକ୍ ସମସ୍ୟା କିଛି ପିଲା ଥାନ୍ତି ସେମାନେ କହିଲା ବେଳେ ତାଙ୍କ କଥା ସ୍ପଷ୍ଟ ଉଚ୍ଚାରଣ ହୁଏ ନାହିଁ
କିଛି ପିଲା ଅଛନ୍ତି ଯେଉଁମାନେ କଥା ଯେଉଁ କହନ୍ତି, ଖନେଇ ଖନେଇ କହନ୍ତି, ତାଙ୍କ କଥାକୁ ସହଜରେ ବୁଝି ହେଇନଥାଏ। କିଛି ପିଲା ଅଛନ୍ତି ସେମାନଙ୍କର କଥା ଏତେ ସ୍ପିଡ୍ରେ ହୁଏ, ପିଲା କ'ଣ ବଡ଼ ଲୋକ ବି କିଛି ବୟସ୍କ ଲୋକ ମାନେ ସିନିୟର ଲୋକ ଅଛନ୍ତି, ତାଙ୍କ କଥାକୁ ହଠାତ୍ ବୁଝି ହେବ ନାହିଁ, ଏତେ ସ୍ପିଡ୍ରେ ସେମାନେ କଥା କହନ୍ତି, ତାଙ୍କର ସ୍ପିଡ୍ ଏତେ ଅଧିକ, ଶୁଣୁଥିବା ଲୋକ ଶ୍ରୋତାଟି ସ୍ପଷ୍ଟ ଭାବରେ ବୁଝିପାରିବ ନାହିଁ କ'ଣ କହିଲେ, ଏ କଥାକୁ ସେ ଜାଣିପାରିବ ନାହିଁ। ଆଉ କିଛି ଜଣ ଅଛନ୍ତି ସେମାନେ ନାକରେ କଥା କୁହନ୍ତି, ନାକରେ କଥା କୁହନ୍ତି, ଏ ଶବ୍ଦଟି ଶୁଣିଛନ୍ତି, ନାକରେ କଥା କହିବା, ନାକରେ କଥା କହନ୍ତି, ଅର୍ଥାତ୍ ତାଙ୍କ କଥା କହିଲା ବେଳେ ଆମର ଯୋଉ ସାଉଣ୍ଡ ପାଟିରୁ ବାହାରୁଛି ସେ ସାଉଣ୍ଡ ସେମାନଙ୍କର ନାକ ଦେଇ ବାହାରେ, ଅର୍ଥାତ୍ ତାଙ୍କ କଥା ସ୍ପଷ୍ଟ ହୁଏ ନାହିଁ। ଏ ସବୁ ପ୍ରକାରକୁ, ଯେତେ ପ୍ରକାର ମୁଁ କହିଲି, ଏ ସବୁ ଗୁଡ଼ିକୁ ଆମେ ସ୍ପିଚ୍ ପ୍ରୋବ୍ଲେମ୍ ବୋଲି କହିପାରିବା, ସ୍ପିଚ୍ ପ୍ରୋବ୍ଲେମ୍ ବା ବାକ୍ ସମସ୍ୟା ବୋଲି କହିପାରିବା। ତେଣୁ ବାକ୍ ସମସ୍ୟା ଥିବା ପିଲା, ସେ ପିଲାମାନଙ୍କୁ ମଧ୍ୟ ଆମେ ଉପଯୁକ୍ତ ମାର୍ଗଦର୍ଶନ କରାଇ ତାଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଆବଶ୍ୟକତା ରହିଛି। ତେଣୁ ସେ ବାକ୍ ସମସ୍ୟା ଥିବା ପିଲାମାନଙ୍କ ସମ୍ପର୍କରେ ଆମେ ସର୍ବପ୍ରଥମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ହ୍ୱାଟ ଆର୍ ଦ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍। ଏ ଯୋଉ ବାକ୍ ସମସ୍ୟା ଥାଏ ପିଲାମାନଙ୍କ ଭିତରେ, ସେ ପିଲାମାନଙ୍କର ବାକ୍ ସମସ୍ୟାର କାରଣ କ'ଣ, କାହିଁକି ଏମିତି ହୁଏ ପିଲାମାନଙ୍କର, କେଉଁ କେଉଁ କାରଣ ପାଇଁ ପିଲାମାନଙ୍କ ଭିତରେ ବାକ୍ ସମସ୍ୟା ପରିଲକ୍ଷିତ ହେଇଥାଏ, ସେ ବିଷୟରେ ଆମେ ସର୍ବପ୍ରଥମେ ଆଲୋଚନା କରିବା। ବାକ୍ ସମସ୍ୟାର କାରଣ ଗୁଡ଼ିକୁ, ଅନେକ ଗୁଡ଼ିଏ କାରଣ ଅଛି, ସେ ସମସ୍ତ କାରଣ ଗୁଡ଼ିକୁ ଆମେ ମୁଖ୍ୟତଃ ଦୁଇ ପ୍ରକାରରେ ଆଲୋଚନା କରିପାରିବା। ପ୍ରଥମ ପ୍ରକାରର ବାକ୍ ସମସ୍ୟାର କାରଣ ଗୁଡ଼ିକୁ ଆମେ ଅର୍ଗାନିକ କଜେସ୍ ବୋଲି କହିପାରିବା। ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ପଏଣ୍ଟ ୱାନ୍ରେ ଲେଖନ୍ତୁ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍ ବା ବାକ୍ ସମସ୍ୟାର କାରଣ, ସେ କାରଣରେ ପ୍ରଥମ ପଏଣ୍ଟରେ ନୋଟ୍ ଡାଉନ୍ କରନ୍ତୁ ଅର୍ଗାନିକ କଜେସ୍ ବା ଜୈବିକ କାରଣ, ଅର୍ଗାନିକ କଜେସ୍ ବା ଜୈବିକ କାରଣ। ମୁଁ ଆପଣମାନଙ୍କୁ କହିଲି ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଦୁଇଟା କ୍ୟାଟେଗୋରିରେ ଡିଭାଇଡ଼ କରୁଛୁ, ଗୋଟିଏ ହେଲା ଜୈବିକ କାରଣ ବା ଅର୍ଗାନିକ କଜେସ୍, ଆଉ ଗୋଟିଏ ହେଲା ନନ୍ ଅର୍ଗାନିକ କଜେସ୍ ବା ଅଜୈବିକ କାରଣ। ତାହେଲେ ବାକ୍ ସମସ୍ୟାର ଯେଉଁ କାରଣ ଗୁଡ଼ିକ ଅଛି, ସେ କାରଣ ଗୁଡ଼ିକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ଆଲୋଚନା କରିପାରିବା, ବିଭକ୍ତ କରି ଦୁଇ ଭାଗରେ ବିଭକ୍ତ କରି ଆଲୋଚନା କରିପାରିବା। ଗୋଟିଏ ହେଲା ଅର୍ଗାନିକ କଜେସ୍ ବା ଜୈବିକ କାରକ, କଜେସ୍ ବା ଅଜୈବିକ କାରକ। ବର୍ତ୍ତମାନ ଆମେ ଆଲୋଚନା କରିବା ରିଗାର୍ଡିଂ ଅର୍ଗାନିକ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍, ବାକ୍ ସମସ୍ୟାର ଜୈବିକ କାରଣ ସବୁ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ବାକ୍ ସମସ୍ୟାର ଜୈବିକ କାରଣ ଗୁଡ଼ିକ ଭିତରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଜେସ୍ ହେଉଛି ବ୍ରେନ୍ ଇଞ୍ଜୁରି ଅର୍ ବ୍ରେନ୍ ଡ୍ୟାମେଜ୍। ବ୍ରେନ୍ ଇଞ୍ଜୁରି ଅର୍ ବ୍ରେନ୍ ଡ୍ୟାମେଜ୍ ପ୍ରଥମ ପଏଣ୍ଟ, ଅର୍ଗାନିକ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍ର ବ୍ରେନ୍ ଇଞ୍ଜୁରି ଅର୍ ବ୍ରେନ୍ ଡ୍ୟାମେଜ୍, ତାକୁ ଲେଖିଦିଅନ୍ତୁ ମସ୍ତିଷ୍କ ଆଘାତ, ମସ୍ତିଷ୍କାଘାତ, ମସ୍ତିଷ୍କ ଆଘାତ। ମସ୍ତିଷ୍କାଘାତ କ'ଣ, ସାଧାରଣ ଭାବରେ କିଛି ପିଲାଙ୍କର ଦେଖାଯାଏ ସେମାନଙ୍କ ବ୍ରେନ୍ରେ ଯଦି କୌଣସି ପ୍ରକାର ଡ୍ୟାମେଜ୍ କ୍ରିଏଟ୍ ହେଇଥାଏ ଡ୍ୟୁରିଂ ବାର୍ଥ ଅର୍ ପେରିନାଟାଲ ପିରିୟଡ୍ ଅର୍ ଆଫ୍ଟର ବାର୍ଥ ପୋଷ୍ଟ ନାଟାଲ ପିରିୟଡ୍, ଇଟ୍ ମେ ବି ଡ୍ୟୁରିଂ ପ୍ରିନାଟାଲ ପିରିୟଡ୍, ଇଟ୍ ମେ ବି ଡ୍ୟୁରିଂ ପେରିନାଟାଲ ପିରିୟଡ୍, ଇଟ୍ ମେ ବି ଡ୍ୟୁରିଂ ପୋଷ୍ଟ ନାଟାଲ ପିରିୟଡ୍। ଜନ୍ମ ପୂର୍ବରୁ ହେଇପାରେ, ଜନ୍ମ ସମୟରେ ହେଇପାରେ, ବା ଜନ୍ମର ପରବର୍ତ୍ତୀ ସମୟରେ ହୁଏତ ଯଦି କୌଣସି ବ୍ରେନ୍ରେ ବଡ଼ ଆଘାତ ଲାଗିଥାଏ, ଇଞ୍ଜୁରି ହେଇଥାଏ, ସେଇଥିପାଇଁ ହୁଏତ ପିଲାମାନଙ୍କର ସ୍ପିଚ୍ ପ୍ରୋବ୍ଲେମ୍ ଦେଖାଦେଇପାରେ।
it is a serious problem. It needs medical treatment. Then second causes lekhi diyantu. The organic causes bhitre second point, mental retardation. Ba manasika anagrasarata. Manasika anagrasarata. अच्छा मो कथा सुना जाउछि त समस्त ऑफ करिसेंती टिकी खाली जाने के कहले यस सर हां थैंक यू सर मैम से सेकंड हला मेंटल सर मेंटल मेंटल रिटार्डेशन प्रथम पॉइंट टी लिखिथिले प्रथम पॉइंट हम एटा ऑर्गेनिक कॉजेस बा जैविक कारण विषय आलोचना करूछे बाक समस्या रे जैविक कारण जैविक कारण प्रथम पॉइंट गला ब्रेन इंजुरी और ब्रेन डैमेज सेकंड पॉइंट लिख दो तो मेंटल रिटार्डेशन आर ई टी ए आर डी ए टी आई ओ एन रिटार्डेशन बा मानसिक अनग्रसरता मानसिक अनग्रसरता या विषय में हमें डिटेल्स और ये मानसिक मानसिक अनग्रसरता मेंटल रिटार्डेशन मानसिक अनग्रसरता संपर्क रे यार परवर्ती अध्याय रे हमें पुंखानुपुंख भाव रे आलोचना करिबा एटी खाली एतिकी जानंतु जदि पिलांक भितरे मानसिक अनग्रसरता थाए से मानसिक अनग्रसरता मध्य अनेक समय रे बाक समस्या सृष्टि करि पारे मानसिक अनग्रसरता मध्य ओडे ऑर्गेनिक प्रोसेस भितरे देन थर्ड रे लिखि दियंतु loss of hearing ability रंजीत मैडम आपन कर म्यूट करंतु साउंड आछी loss of hearing ability बा loss of hearing ability बा श्रवण हीनता लिखि दियंतु श्रवण हीनता साधारण भाबरे देखा जाय जने पिलाटी यदि तार श्रवण शक्ति हरई बसिछि बिफोर बर्थ जन्म पूर्व रु जदि तार श्रवण शक्ति हरई बसिछि तबे से ता जन्म परवर्ती समय से कोन से साउंड सुनी नै तबे से साउंड मध्ये उच्चारण करिवो नै शब्द उच्चारण करिवार संभावना बहुत कम संभावना नै कहले चले तेनु जदि हियरिंग लॉस हेतिबो ड्यूरिंग प्रीनाटल पीरियड और ड्यूरिंग पेरिनाटल पीरियड जन्म पूर्व अवस्था बा जन्म समय रे यदि कोनोसी गोटी घटना क्रम रे कोनोसी कारण रु तार श्रवण शक्ति से हरई बसी थाय संपूर्ण भाव रे श्रवण शक्ति हरई बसी थाय तबे से परवर्ती समय रे देखा जाय पिलाटी कथा कहिवो नाही ता कथा कहिवार संभावना नाही तनु से मध्ये उठे गुरुत्वपूर्ण कारण जोटे के में जैविक कारण भितरे रखि पाइबा देन नेक्स्ट लिखि दियंतु सेरेब्रल पाल्सी सेरेब्रल प्रो मस्तिष्क घात गोटे सेरेब्रल पाल्सी इट इज ए मेडिकल टर्म डाक्तरी भाषा सेरेब्रल पाल्सी एटा कोन हुए ना इट इज कंजेनिटल जन्मगत जन्मगत भाव रे तार मस्तिष्क रे आघात सृष्टि हि जो हमरो कथा कहिबा संपर्कियो जो पार्ट सिटी नष्ट हि जैथिबा दृष्टिकोण रु ता भितरे से कोइता कथा कहि परिबो नाही तेनु प्रो मस्तिष्क आघात बा सेरेब्रल पाल्सी इज आल्सो अनदर ऑर्गेनिक कॉजेस ऑफ speech problem which is found among the children then fifth re likhi diyantu organic causes ra pancham point re likhi diyantu oral structural and functional defects oral structural and functional defects arthat pati ra gathanatmak ebong karyatmak truti oral structural and functional defects पाटी रो गठनात्मक एवं कार्यात्मक त्रुटि आमी जो पाटी रे कथा कहू
କଥା କହିବା ପାଇଁ ପାଟିର ଯେଉଁ ଅଂଶ ଗୁଡ଼ିକ ଜଡ଼ିତ ହେଇଥାଏ, ଇନଭଲ୍ଭ ହେଇଥାଏ, ସେଇ ଅଂଶ ଗୁଡ଼ିକରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ଦେଖା ଦେଇଥାଏ, ଗଠନାତ୍ମକ ତ୍ରୁଟି ବିଚ୍ୟୁତି ବାୟୋଲୋଜିକାଲି ଥାଏ, ତେବେ ସେ ପ୍ରୋବ୍ଲେମ୍ ପରବର୍ତ୍ତୀ ସମୟରେ ପିଲାର କଥା କହିବାରେ ବାକ୍ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସେଇ ଯେଉଁ ଓରାଲ ଷ୍ଟ୍ରକ୍ଚୁରାଲ ଏଣ୍ଡ ଫଙ୍କସନାଲ ଡିଫେକ୍ଟ କ'ଣ କ'ଣ ଡିଫେକ୍ଟ ଥାଏ ତାକୁ ଟିକେ ନୋଟ୍ ଡାଉନ୍ କରନ୍ତୁ, ତାର ସବ୍ ପଏଣ୍ଟ କରିଦିଅନ୍ତୁ। ପଞ୍ଚମ ପଏଣ୍ଟ, ଓରାଲ ଷ୍ଟ୍ରକ୍ଚୁରାଲ ଏଣ୍ଡ ଫଙ୍କସନାଲ ଡିଫେକ୍ଟ ବା ପାଟିର ଗଠନାତ୍ମକ ଏବଂ କାର୍ଯ୍ୟାତ୍ମକ ତ୍ରୁଟି, ସେ ତ୍ରୁଟି ଗୁଡ଼ିକ କ'ଣ କ'ଣ ମୁଖ୍ୟତଃ ସେଗୁଡ଼ିକୁ ଟିକେ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ଗୋଟିଏ ହେଉଛି, ଲେଖିଦିଅନ୍ତୁ ପଏଣ୍ଟ ୱାନରେ, କ୍ଲେଫ୍ଟ ଲିପ୍ ଏଣ୍ଡ ପେଲେଟ୍। କ୍ଲେଫ୍ଟ ଲିପ୍ ଏଣ୍ଡ ପେଲେଟ୍ ଇଜ୍ ଆର୍ ଦି ମେଡିକାଲ ଟର୍ମ, ତେଣୁ ଟିକେ ମାଇଣ୍ଡଫୁଲି ଶୁଣିକି ତାକୁ ଲେଖନ୍ତୁ। କ୍ଲେଫ୍ଟ CLEFT, କ୍ଲେଫ୍ଟ ଲିପ୍ ଏଣ୍ଡ ପେଲେଟ୍, ପାଟିର ଉପର ଭାଗରେ ଯଦି କୌଣସି ହୋଲ୍ ହେଲା, ଛିଦ୍ର ସୃଷ୍ଟି ହେଲା, ତେବେ ସେ ଛିଦ୍ର ପିଲାମାନଙ୍କର ବାକ୍ ସମସ୍ୟା ସୃଷ୍ଟି କରିପାରେ। ଦେନ୍ ଲେଖିଦିଅନ୍ତୁ ସର୍ଟ ସଫ୍ଟ ପେଲେଟ୍, ସର୍ଟ ସଫ୍ଟ ପେଲେଟ୍ ଇଏ ଆଉ ଗୋଟିଏ ସମସ୍ୟା, ଓରାଲ ଷ୍ଟ୍ରକ୍ଚୁରାଲ ଡିଫେକ୍ଟ। ଦେନ୍ ଲେଖିଦିଅନ୍ତୁ ସବ୍ ମ୍ୟୁକସ୍ କ୍ଲେଫ୍ଟ, ସବ୍ ମ୍ୟୁକସ୍ କ୍ଲେଫ୍ଟ ଇଏ ଗୋଟିଏ ଷ୍ଟ୍ରକ୍ଚୁରାଲ ପ୍ରୋବ୍ଲେମ୍। ଦେନ୍ ଟଙ୍ଗ୍ ଟାଇ ଇଏ ଗୋଟିଏ ମଧ୍ୟ ଷ୍ଟ୍ରକ୍ଚୁରାଲ ପ୍ରୋବ୍ଲେମ୍ ହୁଇଚ୍ କ୍ରିଏଟ୍ ସ୍ପିଚ୍ ପ୍ରୋବ୍ଲେମ୍, ଟଙ୍ଗ୍ ଟାଇ। ଦେନ୍ ଲେଖିଦିଅନ୍ତୁ ଟଙ୍ଗ୍ ଥ୍ରଷ୍ଟ, ଟଙ୍ଗ୍ ଥ୍ରଷ୍ଟ ସିଏ ମଧ୍ୟ ଆଉ ଗୋଟିଏ ପ୍ରକାର ଷ୍ଟ୍ରକ୍ଚୁରାଲ ଡିଫେକ୍ଟ। ଦେନ୍ ଲାରିଞ୍ଜିଆଲ ଆବନର୍ମାଲିଟିସ୍, ଲାରିଞ୍ଜିଆଲ ଆବନର୍ମାଲିଟିସ୍ ଇଏ ମଧ୍ୟ ଗୋଟିଏ ଷ୍ଟ୍ରକ୍ଚୁରାଲ ପ୍ରୋବ୍ଲେମ୍। ତେଣୁ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚୁରାଲ ପ୍ରୋବ୍ଲେମ୍ ଆମ ପାଟିର ଷ୍ଟ୍ରକ୍ଚରରେ ଏସବୁ ସମସ୍ୟା କୌଣସି କାରଣରୁ ବିକୃତି ରହିଯାଇଥାଏ, ଯେଉଁ ବିକୃତି ପାଇଁ ଆମର କଥା କହିବାରେ ସ୍ପଷ୍ଟତା ରହେ ନାହିଁ ବା ବାକ୍ ସମସ୍ୟା ସୃଷ୍ଟି ହୁଏ। କିଏ ନାକରେ କହୁଛି, କାହାର ଆମେ କହୁ ଫମ୍ପି ନାକି ବୋଲି କହିଥାଉ, ଅର୍ଥାତ୍ ସେ ନାକରେ ତାର ଗଠନର ତ୍ରୁଟି ଥାଏ, ଯେଉଁଥିପାଇଁ କି ଗଠନାତ୍ମକ ତ୍ରୁଟି କାରଣରୁ ତାର କଥା ସ୍ପଷ୍ଟ ଭାବରେ ହେଇପାରୁ ନାହିଁ, ସେ ଅନ୍ୟ କଥା ଫ୍ଲୁଏଣ୍ଟଲି କହିପାରୁ ନାହିଁ, ଅନ୍ୟମାନଙ୍କ ଭଳି କଥା କହିପାରୁ ନାହିଁ, କଥା କହିବାରେ କଷ୍ଟ ଅନୁଭବ କରୁଛି। ତାକୁ କଣ କହିବା ସାର୍? ଆଜ୍ଞା, ଯିଏ ନାକରେ କହୁଛି ତାକୁ କଣ କହିବା? ନାକରେ ଯିଏ ସେଇ ପରା ନାକରେ କହୁଛି ମାନେ ଏଇ ଯୋଉ କାରଣ ଷ୍ଟ୍ରକ୍ଚୁରାଲ ଡିଫେକ୍ଟ, ଏସବୁ ଷ୍ଟ୍ରକ୍ଚୁରାଲ ଡିଫେକ୍ଟ ନାକରେ କହିବାର ଆପଣ ଦେଖିଥିବେ କିଛି ଜଣଙ୍କର ଫମ୍ପି ନାକି ବୋଲି କିଛି ଲୋକ ଆପଣଙ୍କ ସଂସ୍ପର୍ଶରେ କେବେ ଆସିଛନ୍ତି? ଆଜ୍ଞା ସାର୍। ହଁ, ତାଙ୍କ ଓଠଟା ଏଇଠୁ ନଥିବ, ନାକ ପାଖରୁ କଥାଟା ସେଇପଟେ ଦେଇକି ବାହାରୁଥିବ, ତାର ସାଉଣ୍ଡ କ୍ରିଏସନଟା ନର୍ମାଲ ଲୋକଙ୍କ ଭଳି ହୁଏ ନାହିଁ, ତେଣୁ ସେ ଗଠନାତ୍ମକ ପ୍ରୋବ୍ଲେମ ଷ୍ଟ୍ରକ୍ଚୁରାଲ ଡିଫେକ୍ଟ, ତାକୁ କ'ଣ ଗୋଟେ ଦୈବୀ ଦୁର୍ବିପାକ କାରଣରୁ ସିଏ ହୁଏତ ମାତୃଗର୍ଭରେ ଥିଲାବେଳେ ବା ତାର ଜନ୍ମ ସମୟରେ କୌଣସି ଗୋଟେ ତ୍ରୁଟି ଘଟି ତାର କୌଣସି ଏକ୍ସିଡେଣ୍ଟାଲି ହୁଏତ ସେଭଳି ଘଟଣାଟିଏ ଘଟିଯାଇଛି, ତେଣୁ ସେଟା ଗୋଟେ ସମସ୍ୟା ସୃଷ୍ଟି କରେ। ସେମାନେ ସାଧାରଣତଃ ତାକୁ ଯେତେବେଳେ ଆପଣ ନେଇଯିବେ ଗୋଟେ ସଭାରେ ସେ କହିବ, କହିଲା ବେଳେ ସେ ନିଶ୍ଚିତ ଭାବରେ ନିଜକୁ ୱିକ୍ ମନେ କରିବ ବା କହିବାଟା ତାର ସ୍ପଷ୍ଟ ହେଇପାରିବ ନାହିଁ, ଶ୍ରୋତାମାନେ ସ୍ପଷ୍ଟ ଭାବରେ ଶୁଣିପାରିବେ ନାହିଁ, ତେଣୁ ସିଏ ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଆଚ୍ଛା, ଦେନ୍ ବର୍ତ୍ତମାନ ଆମେ ଆଲୋଚନା କରିବା ରିଗାର୍ଡିଂ ନନ୍ ଅର୍ଗାନିକ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍, ଅଜୈବିକ କାରଣ ବିଷୟରେ ଆଲୋଚନା କରିବା, ବାକ୍ ସମସ୍ୟାର ଅଜୈବିକ କାରଣ ହେଡିଂ କରିଦିଅନ୍ତୁ ନନ୍ ଅର୍ଗାନିକ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍, ବାକ୍ ସମସ୍ୟାର ଅଜୈବିକ କାରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଅଜୈବିକ କାରଣ କ'ଣ? ପଏଣ୍ଟ ୱାନରେ ଲେଖିଦିଅନ୍ତୁ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ। ଆଚ୍ଛା, ଏଇଠି ଗୋଟିଏ କଥା ଜାଣନ୍ତୁ, ଯୋଉ ଅର୍ଗାନିକ କଜେସ୍ ଗୁଡ଼ିକ ରହିଲା, ଏ ଅର୍ଗାନିକ କଜେସ୍ ଗୁଡ଼ିକରେ ଏଜ୍ ଏ ଗାଇଡ୍ ଆମେ କ'ଣ କରିପାରିବା?
ଏ କାରଣ ଗୁଡ଼ିକର ନିରାକରଣ କିଭଳି କରିପାରିବା ଆମେ? ନା, ଏଗୁଡ଼ିକ ପାଇଁ ଆମେ ସୁପରାମର୍ଶ ଦେବା ଯେ ସେମାନେ ଏଥିପାଇଁ ସର୍ଜନର ପରାମର୍ଶ ନିଅନ୍ତୁ, ENT ସ୍ପେଶାଲିଷ୍ଟର ପରାମର୍ଶ ନିଅନ୍ତୁ, ସ୍ପିଚ୍ ପାଥୋଲୋଜିଷ୍ଟଙ୍କର ପରାମର୍ଶ ନେବା ଉଚିତ ବୋଲି ଆମେ ତାଙ୍କୁ ସୁପରାମର୍ଶ ଦେଇପାରିବା। କାରଣ ଏଇ ପ୍ରୋବ୍ଲେମ ଗୁଡ଼ିକ ସୁସମାଧାନ ପାଇଁ ସେଇମାନଙ୍କର ପରାମର୍ଶରେ ଆମକୁ ବିହିତ ପଦକ୍ଷେପ ନେବାକୁ ପଡ଼ିବ, ଅର୍ଥାତ୍ ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ସେ ପିଲାମାନଙ୍କ ପାଇଁ। ଯଦି କିଛି ସୁଫଳ ମିଳିପାରେ ତେବେ ଆମେ ତାକୁ ସେଇ ଅନୁସାରେ ସୁପରାମର୍ଶ ଦେଇପାରିବା। ତାଙ୍କ ପାଇଁ ଆମ ହାତରେ ଆଉ ବିଶେଷ କିଛି ଉପାୟ ନାହିଁ। ଦେନ୍ ନେକ୍ସଟ ଆସିବା ନନ୍ ଅର୍ଗାନିକ୍ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍ ବା ବାକ୍ ସମସ୍ୟାର ଅଜୈବିକ କାରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଏନ୍ଭାରନମେଣ୍ଟାଲ ଫ୍ୟାକ୍ଟର୍ସ ବା ପରିବେଷ୍ଟନୀଗତ କାରଣ, ଯେ ଆମର ପରିବେଶ ଅନେକ ସମୟରେ ପିଲାମାନଙ୍କର ସ୍ପିଚ୍ ପ୍ରୋବ୍ଲେମ୍ ପାଇଁ ଦାୟୀ ହେଇଥାଏ ବୋଲି ସାଇକୋଲୋଜିଷ୍ଟ ମାନେ କହୁଛନ୍ତି। ଯେଉଁ ଅର୍ଗାନିକ କଜେସ୍ ଗୁଡ଼ିକ ରହିଲା ସେ କଜେସ୍ ଗୁଡ଼ିକୁ ଆମକୁ ଏଭଏଡ୍ କରିବାକୁ ହେଲେ ପିଲାଟି ମାତୃଗର୍ଭରେ ଥିବା ପାଖରୁ ତାର ପ୍ରପର୍ କେୟାର୍ ପ୍ରପର୍ ମେଡିକାଲ ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ଅଛି। ତେଣୁ ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ଜନ୍ମ ପରବର୍ତ୍ତୀ ସମୟରେ ଯେଉଁ ଏନ୍ଭାରନମେଣ୍ଟାଲ ଫ୍ୟାକ୍ଟର, ସେ ଫ୍ୟାକ୍ଟର ଆମ ହାତରେ ଅଛି, ଆମେ ସେ ପରିବେଶ ଜନିତ ସମସ୍ୟା ଗୁଡ଼ିକୁ ଏଡ଼େଇ ପାରିବା। ଏନ୍ଭାରନମେଣ୍ଟାଲ ଫ୍ୟାକ୍ଟର ଭିତରେ କ'ଣ କ'ଣ ସମସ୍ୟା ଆସିପାରେ? ନା, ଗୋଟେ ହେଲା ଲେକ୍ ଅଫ୍ ଷ୍ଟିମୁଲେସନ୍। ଗୋଟିଏ ଲେଖନ୍ତୁ, ଲେକ୍ ଅଫ୍ ଷ୍ଟିମୁଲେସନ୍, ଉଦ୍ଦୀପନାର ଅଭାବ। ପିଲାଙ୍କୁ ଆମେ ଷ୍ଟିମୁଲେଟ୍ କରିନାହୁଁ, କଥା କହିବା ପାଇଁ ଷ୍ଟିମୁଲେଟ୍ କରିନାହୁଁ। ଅନେକ ସମୟରେ ଆମର ଷ୍ଟିମୁଲେସନ୍ର ଅଭାବ, ପିଲା ସାଉଣ୍ଡ କରୁଛି କିନ୍ତୁ ପିଲାକୁ ଆମେ ସମୟ ଦେବାକୁ ପଡ଼ିବ, ବାପା ମାଆଙ୍କୁ ସମୟ ଦେବାକୁ ପଡ଼ିବ। ଯଦି ଆମେ ପିଲା ପ୍ରତି ସମୟ ନ ଦେଲୁ ତାହେଲେ ତାକୁ ଆମେ ଷ୍ଟିମୁଲେଟ୍ କଲୁ ନାହିଁ, କଥା କହିବା ଶିଖେଇଲୁ ନାହିଁ। କଥା କହିବା ନ ଶିଖେଇବା କାରଣରୁ ପରବର୍ତ୍ତୀ ସମୟରେ ତାର ବାକ୍ ସମସ୍ୟା, ବାକ୍ ମାନେ ଫ୍ଲୁଏନ୍ସିରେ ତାର କିଛିଟା ତ୍ରୁଟି ବିଚ୍ୟୁତି ଦେଖା ଦେବାର ସମ୍ଭାବନା ସୃଷ୍ଟି ହେଇପାରେ। ଦେନ୍ ନେକ୍ସଟ ହେଲା ଫଲ୍ଟି ପ୍ୟାରେଣ୍ଟାଲ ରିଏକ୍ସନ୍। ଫଲ୍ଟି ପ୍ୟାରେଣ୍ଟାଲ ରିଏକ୍ସନ୍, ଆଜିକାଲି ଆପଣମାନେ ଦେଖୁଥିବେ ବାପା ମା ମାନେ ହେଉଛନ୍ତି ବ୍ୟସ୍ତ। ବାପା ବି କର୍ମଜୀବୀ, ମା ମଧ୍ୟ କର୍ମଜୀବୀ, ଉଭୟ କର୍ମ ବ୍ୟସ୍ତ। ଅନେକ ସମୟରେ ଦେଖାଯାଉଛି ଯେତେବେଳେ ବାପା ମା ଘରକୁ ଫେରୁଛନ୍ତି, ହେଲା ପରେ ପିଲାକୁ ସମୟ ଦେବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଆଜିକାଲି ଅନେକ ବାପା ମା ମୋବାଇଲରେ ବ୍ୟସ୍ତ, ମୋବାଇଲରୁ କଥା ଶୁଣାଉଛନ୍ତି, ମୋବାଇଲରୁ ସବୁ କଥା, ଯନ୍ତ୍ରବତ ପିଲାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଠି ସମସ୍ୟା କ'ଣ କି ନା, ପିଲା ସେ ବାପା ମାଙ୍କର ଫଲ୍ଟି ପ୍ୟାରେଣ୍ଟିଂ, ତାଙ୍କର ଜଣେ ବାପା ମା ହିସାବରେ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା କଥା ସେ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ବାପା ବି କଥା ନାହିଁ, ମା ବି କଥା ନାହିଁ, ଆସିଲେ ବି ଥକା ହେଇ ଉଭୟ ମୋବାଇଲରେ କ'ଣ ଦେଖିଲେ କ'ଣ ନାହିଁ, ସୋସିଆଲ ମିଡ଼ିଆ ଇଆଡ଼େ ସିଆଡ଼େ ସେମାନେ ବ୍ୟସ୍ତ ରହିଲେ, ପିଲା ପ୍ରତି ସେମାନଙ୍କର ଧ୍ୟାନ ରହିଲା ନାହିଁ। ତେଣୁ ସେମାନଙ୍କର ଫଲ୍ଟି ପ୍ୟାରେଣ୍ଟିଂ ହୁଏତ ବାପା ମାଙ୍କ ଆମର ପିଲା ଉପରେ ପ୍ରଭାବ ପକେଇ ପାରେ। ଅଧିକାଂଶ ପରିବାର ଆଜି ଏକାନ୍ନବର୍ତ୍ତୀ ପରିବାର, ପୂର୍ବରୁ ପିଲାମାନେ ବଡ ବଡ ପରିବାରରେ ରହୁଥିଲେ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଏମିତି ଅନେକ କିଛି ତା ପରିବାରର ସଦସ୍ୟ ଥିଲେ। ସେ ବିଭିନ୍ନ ସଦସ୍ୟଙ୍କ ସହିତ, ବିଭିନ୍ନ ସଦସ୍ୟଙ୍କ ସଂସ୍ପର୍ଶରେ ଆସୁଥିଲା, କଥା କହିବା ପାଇଁ ସେ ସୁଯୋଗ ପାଉଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଏକାନ୍ନବର୍ତ୍ତୀ ପରିବାର, ଏ ଏକାନ୍ନବର୍ତ୍ତୀ ପରିବାରରେ ବାପା ମା କୌଣସି ଗୋଟେ ଦୂର ସ୍ଥାନରେ ରହୁଛନ୍ତି, ଜେଜେବାପା ଜେଜେମା ସେମାନଙ୍କ ପାଖରେ ନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମର ଯେଉଁ ପ୍ୟାରେଣ୍ଟାଲ ଇନଫ୍ଲୁଏନ୍ସ ରହିବା କଥା ପିଲାମାନଙ୍କ ଉପରେ, ସେ ଇନଫ୍ଲୁଏନ୍ସ ଠିକ୍ ରହୁ ନାହିଁ। ତେଣୁ ବାପା ମା ମାନଙ୍କର ଫଲ୍ଟି ପ୍ୟାରେଣ୍ଟାଲ ରିଏକ୍ସନ୍ ପାଇଁ ପିଲାର ବାକ୍ ସମସ୍ୟା ସୃଷ୍ଟି ହେଇପାରେ। ନେକ୍ସଟ ଥାର୍ଡରେ ଲେଖି ଦିଅନ୍ତୁ, ଥାର୍ଡ ଏନ୍ଭାରନମେଣ୍ଟାଲ ଫ୍ୟାକ୍ଟର। ଏସବୁ ଏନ୍ଭାରନମେଣ୍ଟାଲ ଫ୍ୟାକ୍ଟର ଭିତରେ ଆମେ ଆଲୋଚନା କରିଛୁ। ଥାର୍ଡରେ ଲେଖି ଦିଅନ୍ତୁ ପୁଅର ମଡେଲିଂ। ପୁଅର ମଡେଲିଂ, ପୁଅର ମଡେଲିଂ, ଦୁର୍ବଳ ନମୁନା, ଦୁର୍ବଳ
ନମୁନା ସବୁବେଳେ ପିଲାମାନଙ୍କ ପାଇଁ ତାର ବାପା ମା ଆଉ ତାର ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ଜଣେ ଜଣେ ମଡେଲ ନମୁନା ଆଦର୍ଶ ସେମାନଙ୍କ ପାଇଁ। କିନ୍ତୁ ଯଦି ବାପା ମାଙ୍କର କୌଣସି ତ୍ରୁଟି ବିଚ୍ୟୁତି ଥାଏ ସେ ପ୍ରଭାବଟା ମଧ୍ୟ ପିଲାଙ୍କ ଉପରେ ପଡ଼େ। ତେଣୁ ପୁଅର ମଡେଲିଂ ମଧ୍ୟ ଗୋଟିଏ ଏନଭାରମେଣ୍ଟାଲ କଜେସ ହେଇପାରେ। ସେ ପରିବେଶ ଦେଖୁଛି ବିଶେଷ କେହି କଥା କହୁନାହାନ୍ତି, ଗୋଟିଏ ପରିବେଶରେ ରହିଲା ପୁରା କାମ ଆଣ୍ଡ କ୍ୱାଇଟ ପରିବେଶ। ପିଲାଟି ବାପା ଚାଲିଗଲେ, ଚାଲିଗଲା ପରେ ପିଲା ଏକୁଟିଆ, ତାର କାମ କରି ଲୋକଟି ଅଛି, ସିଏ ତାର ଚାଲିଗଲା ପରେ କବାଟ ବନ୍ଦ କରିଦେଇ ଶୋଇଗଲା। ଧରିକି ଇଏ ପିଲା ତାର ଏକୁଟିଆ ରହିଲା, କଥାବାର୍ତ୍ତା ନାହିଁ, ସିଏ ଦେଖୁଛି ପରିବେଶରେ କୌଣସି କଥାବାର୍ତ୍ତା ନାହିଁ। ତା ନିୟର ବାଇ ଯାଉ ଯାହାକୁ ସିଏ ଭାବୁଛି, ଯୋଉମାନଙ୍କୁ ସିଏ ଫଲୋ କରିବ, ଇମିଟେଟ୍ କରିବ, ସେମାନଙ୍କର କିଛି କଥାବାର୍ତ୍ତା ବିଶେଷ ବିଶେଷ ବାର୍ତ୍ତାଳାପ ସିଏ ଶୁଣିବାକୁ ପାଉ ନାହିଁ। ତେଣୁ ସିଏ ମଧ୍ୟ ସେମାନଙ୍କ ଭିତରେ ସ୍ପିଚ୍ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଦେନ୍ ସୋସିଆଲ କଲଚୁରାଲ ଆଣ୍ଡ ଲିଙ୍ଗୁଇଷ୍ଟିକ ଇନଫ୍ଲୁଏନ୍ସେସ୍, ସୋସିଆଲ କଲଚୁରାଲ ଆଣ୍ଡ ଲିଙ୍ଗୁଇଷ୍ଟିକ ଇନଫ୍ଲୁଏନ୍ସେସ୍, ସାମାଜିକ ସାଂସ୍କୃତିକ ଏବଂ ଭାଷାର ପ୍ରଭାବ। ପିଲାଟି ଆମ ଓଡ଼ିଆ ପିଲାଟି ସିଏ ଯାଇ ରହୁଛି ଆମର ତାମିଲନାଡ଼ୁରେ ରହୁଛି, ସେଇଠି କେବଳ ତା ବାପା ମା ସେ ଦି ଜଣ ଓଡ଼ିଆ କହନ୍ତି, ତା ସାହି ପଡ଼ୋଶୀ ସମସ୍ତେ ସେମାନେ ତେଲୁଗୁରେ କଥାବାର୍ତ୍ତା କୁହନ୍ତି। ତେଣୁ ସେଠି ଯୋଉ ସାମାଜିକ ସାଂସ୍କୃତିକ ଆଉ ଭାଷାଗତ ପ୍ରଭାବ ୟାକୁ ଗୋଟେ କନଫ୍ୟୁଜ କରିବ। ଘରେ ବାପା ମା ତା ସିଏ ଥିଲା ବେଳେ ହୁଏତ ଓଡ଼ିଆରେ କହୁଛନ୍ତି, କିନ୍ତୁ ତା ଘରକୁ ଅନ୍ୟ କିଏ ଆସିଲା ବେଳକୁ ସେମାନେ ଆଉ କୋଉ ଭାଷାରେ ଗୋଟିଏ କଥା କହୁଛନ୍ତି। ତେଣୁ ପିଲା ଭିତରେ କନଫ୍ୟୁଜନ କ୍ରିଏଟ ହୁଏ ଯେ କୋଉ ଭାଷାରେ କହିବ, କ'ଣ କରିବ, ସେ କିଛି ବୁଝିପାରେ ନାହିଁ। ତେଣୁ ଇଏ ପ୍ରକାର ସମସ୍ୟା, ପରିବେଷ୍ଟନିଗତ ସମସ୍ୟା, ଯୋଉ ସମସ୍ୟା କେତେକାଂଶରେ ପିଲାମାନଙ୍କ ମଧ୍ୟରେ ବାକ୍ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଇଏ ଯୋଉ ଆମେ ଚାରିଟା ବିଷୟରେ ଲେଖିଲୁ, ଏ ଚାରିଟା ହେଲା ଏନଭାରମେଣ୍ଟାଲ ଫ୍ୟାକ୍ଟର ହୁଇଚ୍ ଇଜ୍ ଏ ନନ୍ ଅର୍ଗାନିକ କଜେସ୍। ଦେନ୍ ସେକେଣ୍ଡ ପଏଣ୍ଟରେ ଲେଖିଦିଅନ୍ତୁ ଫଙ୍କସନାଲ ଫ୍ୟାକ୍ଟର୍ସ, ଫଙ୍କସନାଲ ଫ୍ୟାକ୍ଟର୍ସ ବା କାର୍ଯ୍ୟାତ୍ମକ କାରକ, ଫଙ୍କସନାଲ ଫ୍ୟାକ୍ଟର୍ସ। ଫଙ୍କସନାଲ ଫ୍ୟାକ୍ଟର୍ସ କ'ଣ ନା, ପିଲାମାନଙ୍କର ଅନେକ ସମୟରେ ଆମେ ଦେଖୁ ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟସ୍ଥଳୀଟା ସେମାନଙ୍କର ଫଲ୍ଟି ହେବିଟ୍ସ କ୍ରିଏଟ୍ କରୁଛି, ଆମର ଅଭ୍ୟାସଗତ ସମସ୍ୟା ସୃଷ୍ଟି କରୁଛି, ଯେଉଁଟାକି ସେମାନଙ୍କ ଭିତରେ ଆମର ନନ୍ ଅର୍ଗାନିକ ପ୍ରୋବ୍ଲେମ୍, ତାଙ୍କର ସ୍ପିଚ୍ ପ୍ରୋବ୍ଲେମକୁ ଲିଡ୍ କରୁଛି ବା ସ୍ପିଚ୍ ପ୍ରୋବ୍ଲେମ ଆଡ଼କୁ ସେମାନଙ୍କୁ ନେଇଯାଉଛି। ଦେନ୍ ଥାର୍ଡରେ ଲେଖିଦିଅନ୍ତୁ ଅଦର୍ ଫ୍ୟାକ୍ଟର୍ସ, ଅନ୍ୟାନ୍ୟ ଉପାଦାନ। ଅନ୍ୟାନ୍ୟ ଉପାଦାନ କ'ଣ ନା, କୌଣସି ଇମୋସନାଲ ଡିଷ୍ଟର୍ବାନ୍ସ, ଇମୋସନାଲ ଡିଷ୍ଟର୍ବାନ୍ସ ଅନେକ ସମୟରେ ବାକ୍ ସମସ୍ୟା ସୃଷ୍ଟି କରେ। ସବୁବେଳେ ପିଲାଟିକୁ ଡରେଇକି ରଖାଯାଉଛି, ତାକୁ କଥା କହିବାକୁ, ତାକୁ ବିଶେଷ କିଛି କହିବାକୁ ଦିଆଯାଉ ନାହିଁ। ତାପରେ ଦୃଢ଼ ଷ୍ଟ୍ରଙ୍ଗ ମେଣ୍ଟାଲ ପ୍ରେସର କ୍ରିଏଟ୍ କରାଯାଉଛି, ତୁ ପାଟି ଆଦୌ ଫିଟେଇବୁ ନାହିଁ, ତୁ ପଢା ଘରେ କେବଳ ବହି ନେଇକି ବସ, ତୋର କିଛି କଥାବାର୍ତ୍ତା କହିବାର ନାହିଁ। ତେଣୁ ଯଦି ଆମେ ପିଲାକୁ ବହୁତ କମ୍ କହିବାକୁ ଦବୁ, ସିଏ ମଧ୍ୟ ପିଲାଙ୍କ ଭିତରେ ବାକ୍ ସମସ୍ୟା ସୃଷ୍ଟି କରିପାରେ। ଇମୋସନାଲ କଜେସ୍, ଅନ୍ୟାନ୍ୟ ସବୁ ଯୋଉ କାରକ ଗୁଡ଼ିକ ଅଛି, ସେ ସମସ୍ତ କାରକ ଗୁଡ଼ିକୁ ଆମେ ଅଦର୍ସ ଫ୍ୟାକ୍ଟରରେ ରଖିପାରିବୁ। ମୋଟାମୋଟି ଭାବରେ ପିଲାର ଯୋଉ ବାକ୍ ସମସ୍ୟା ସୃଷ୍ଟି ହୁଏ ମୁଖ୍ୟତଃ ଦୁଇଟା କାରଣ ପାଇଁ ହୁଏ, ଆଇଦର ଏଇଟା ଜୈବିକ କାରଣ ପାଇଁ ହେଇପାରେ, କିମ୍ବା ଅଜୈବିକ କାରଣ ପରିବେଷ୍ଟନିଗତ କାରଣ ପାଇଁ ସୃଷ୍ଟି ହେଇପାରେ। ତେଣୁ ଆମେ ସେ କାରଣକୁ ଜାଣିବା ଦରକାର, ସେ କାରଣକୁ ଜାଣି ଅନୁରୂପ ଭାବରେ ସେଭଳି ସମସ୍ୟା ଥିବା ପିଲାମାନଙ୍କୁ ପରାମର୍ଶ ଦେବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଦେନ୍ ହେଡିଂ କରିଦିଅନ୍ତୁ ଲାଙ୍ଗୁଏଜ ଡିଜର୍ଡର୍ସ ଇନ୍ ଚିଲଡ୍ରେନ୍, ପିଲାମାନଙ୍କ ମଧ୍ୟରେ ଭାଷା ବିକୃତି, ଭାଷା ବିକୃତି, ଲାଙ୍ଗୁଏଜ ଡିଜର୍ଡର୍ ସୃଷ୍ଟି ହୁଏ। ଲାଙ୍ଗୁଏଜ ଡିଜର୍ଡର୍ କ'ଣ କ'ଣ ନା, ଚାରି ପ୍ରକାର କଥା ଆସିପାରେ ଏଇଠି। ପଏଣ୍ଟ ୱାନ୍, ରିଡିଂ ଡିସାବିଲିଟି, ରିଡିଂ ଡିସାବିଲିଟି, ପିଲାମାନଙ୍କ ଭିତରେ ପଠନଗତ ଅକ୍ଷମତା ଦେଖା ଦେଇପାରେ, ରିଡିଂ
ଡିସାବିଲିଟି, କିଛି ପିଲାଙ୍କର ସେମାନେ ରିଡିଂ ପ୍ରୋବ୍ଲେମ୍ ଥାଏ, ସାଧାରଣ ଭାବରେ ଦେଖାଯାଏ ଯେଉଁ ପିଲାଙ୍କର ରିଡିଂ ପ୍ରୋବ୍ଲେମ୍ ଅଛି ସେ ପିଲା ଉପରକୁ ବହୁ ସମସ୍ୟାର ସମ୍ମୁଖୀନ କରନ୍ତି ଉପର ଶ୍ରେଣୀମାନଙ୍କରେ, ତେଣୁ ସେ ପ୍ରୋବ୍ଲେମ୍ଟା ମଧ୍ୟ ଗୋଟିଏ ଲାଙ୍ଗୁଏଜ୍ ଡିଜର୍ଡର୍ ବୋଲି ତାକୁ କୁହାଯାଇ ପାରିବ ପାରିବ ତେଣୁ ରିଡିଂ ଡିସାବିଲିଟି ପଢ଼ିଲା ବେଳେ ସେ ପଢ଼ିପାରେ ନାହିଁ ସ୍ପଷ୍ଟ ଭାବରେ, ତାର ଉଚ୍ଚାରଣଗତ ସମସ୍ୟା ଦେଖାଦିଏ। କିଛି ପିଲାଙ୍କର ରାଇଟିଂ ଡିସାବିଲିଟି ଥାଏ, ସେ କହିପାରୁଛି କିନ୍ତୁ ଲେଖିଲା ବେଳେ ଭାଷା ଠିକ୍ ଦେଇକି ଲେଖିପାରୁ ନାହିଁ, ଇଏ ମଧ୍ୟ ଗୋଟିଏ ଲାଙ୍ଗୁଏଜ୍ ଡିସାବିଲିଟି, ଏଇଟା ମଧ୍ୟ ଗୋଟିଏ ଭାଷାଗତ ଅକ୍ଷମତା ବୋଲି ଆମେ ତାକୁ କହିପାରିବା, ରାଇଟିଂ ଡିସାବିଲିଟି ବା ଲିଖନଗତ ଅକ୍ଷମତା। କିଏ ସ୍ପିଡ୍ରେ ଲେଖିପାରୁ ନାହିଁ, କାହାର ହ୍ୟାଣ୍ଡ ରାଇଟିଂ ଅତ୍ୟନ୍ତ କଦର୍ଯ୍ୟ, ତେଣୁ ରାଇଟିଂ ଡିସାବିଲିଟି କିଛି ଜଣଙ୍କ ଭିତରେ ଥାଏ। ରିଡିଂ ଡିସାବିଲିଟି, ପଏଣ୍ଟ ଟୁରେ ରାଇଟିଂ ଡିସାବିଲିଟି, ପଏଣ୍ଟ ଥ୍ରୀରେ ମ୍ୟୁଟିଜିମ, ମ୍ୟୁଟିଜିମ ଭାଷା ଅକ୍ଷମତା, ମ୍ୟୁଟିଜିମ କିଛି ଅଛନ୍ତି ମ୍ୟୁଟ ମାନେ ମୁକ ଯାହାକୁ ଆମେ କହୁଛୁ, ସେମାନେ କହିପାରନ୍ତି ନାହିଁ, ତାଙ୍କର ବାକ୍ ଶକ୍ତିରେ ଅକ୍ଷମତା ଅଛି, ସେମାନେ କଥା କହିପାରନ୍ତି ନାହିଁ, ମ୍ୟୁଟିଜିମ ଅଛି। ଚାରିରେ ଲେଖି ଦିଅନ୍ତୁ ଆଫାସିଆ ଇନ୍ ଚିଲଡ୍ରେନ, ଆଫାସିଆ APHASIA, ଆଫାସିଆ ଇନ୍ ଚିଲଡ୍ରେନ, ଆଫାସିଆ ମେଡିକାଲ ଟର୍ମ, ଦିଜ୍ ଆର୍ ଦି ମେଡିକାଲ ଟର୍ମ, ଆଫାସିଆ ଇନ୍ ଚିଲଡ୍ରେନ ତାହା ହଉଛି ବାକ୍ ଶକ୍ତିହୀନତା। ମ୍ୟୁଟିଜିମ ଆଉ ଆଫାସିଆ ଭିତରେ ତଫାତ ହଉଛି ଏହା, ମ୍ୟୁଟିଜିମ ଅନେକ ସମୟରେ ଦେଖାଯାଏ, ମ୍ୟୁଟିଜିମର ଗୋଟିଏ କାରଣ କ'ଣ ହେଇଥାଏ ନା, ପିଲାମାନେ ଯଦି ସେମାନେ କଞ୍ଜେନିଟାଲ ହିୟରିଂ ପ୍ରୋବ୍ଲେମ ଥିବ ସେମାନଙ୍କର, ଶୁଣିବାରେ ଯଦି ସମସ୍ୟା ଥିବ, ଶୁଣିପାରୁନଥିବେ, ଜନ୍ମରୁ ସିଏ ଶବ୍ଦ କ'ଣ ଶୁଣି ନାହିଁ, ତେବେ ସିଏ ହୁଏତ ଯୋଉ ବାକ୍ ସମସ୍ୟା ହବ ତାକୁ ମ୍ୟୁଟିଜିମ ବୋଲି କୁହାଯାଉଛି। କିନ୍ତୁ ଯଦି ତାର ସେଭଳି କିଛି ପ୍ରୋବ୍ଲେମ ନାହିଁ, ହିୟରିଂ ପ୍ରୋବ୍ଲେମ ପାଇଁକି ଏଇଟା ହେଇନାହିଁ ବା ହିୟରିଂ ପ୍ରୋବ୍ଲେମଟା ପରବର୍ତ୍ତୀ ସମୟରେ ହେଇଛି, ଯଦି ପିଲାର 4-5 ବର୍ଷ ପରେ କୌଣସି ଏକ୍ସିଡେଣ୍ଟାଲି ହିୟରିଂ ପ୍ରୋବ୍ଲେମ ହେଉଛି, ସେତେବେଳକୁ ସିଏ ଅଲରେଡି ଶବ୍ଦ ଶୁଣିଛି ବା ଶବ୍ଦ କହିବା ଶିଖିଯାଇଛି, ସେ ପିଲାର ସ୍ପିଚ୍ ପ୍ରୋବ୍ଲେମ ଆସିନପାରେ। ତେଣୁ ଜଣେ ପିଲାର ଯଦି ତା ବ୍ୟତୀତ ଅନ୍ୟ ସବୁ କାରଣରୁ, ମନେ କରାଯାଉ ହେଇପାରେ ତାର ମେଣ୍ଟାଲ ରିଟାର୍ଡେସନ ହେଇପାରେ, ଫିଜିକାଲ ଇମୋସନାଲ ଇମ୍ପେୟାରମେଣ୍ଟ ହେଇପାରେ, ବା କୌଣସି ବ୍ରେନ୍ ଇଞ୍ଜୁରି ହେଲା ଯେଉଁଥିପାଇଁ କି ପିଲାଟି ଆଉ କଥା କହିପାରୁ ନାହିଁ, 4-5 ବର୍ଷ ପର୍ଯ୍ୟନ୍ତ କହୁଥିଲା ତାପରେ ଆଉ କହୁ ନାହିଁ, ତାହେଲେ ଆମେ ତାକୁ ଆଫାସିଆ ବୋଲି କହିଥାଉ। ତେଣୁ ଇ ସବୁ ଗୁଡ଼ିକ ହେଉଛି ଲାଙ୍ଗୁଏଜ ଡିଜର୍ଡର, ରିଡିଂ ଡିସାବିଲିଟି, ରାଇଟିଂ ଡିସାବିଲିଟି, ମ୍ୟୁଟିଜିମ, ଆଫାସିଆ, ଇ ସବୁ ଗୁଡ଼ିକ ହେଉଛି ଲାଙ୍ଗୁଏଜ ଡିଜର୍ଡର। ଏ ଲାଙ୍ଗୁଏଜ ଡିଜର୍ଡର ଥିବା ପିଲାମାନଙ୍କୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ, ସେମାନଙ୍କୁ ମଧ୍ୟ ଆମକୁ ଉପଯୁକ୍ତ ମାର୍ଗଦର୍ଶନ ଦେଇ ତାଙ୍କ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଦଣ୍ଡାୟମାନ କରାଇବାକୁ ପଡ଼ିବ। ତେଣୁ ଏଜ୍ ଏ ଗାଇଡ୍ ଆମେ ସେ ପିଲାମାନଙ୍କୁ ବା ସେ ପିଲାମାନଙ୍କର ଅଭିଭାବକ ବା ସେମାନଙ୍କର ବାପା ମା ମାନଙ୍କୁ ଆବଶ୍ୟକୀୟ ସୁପରାମର୍ଶ ଦେଇ ସେମାନଙ୍କର ସେ ଭାଷାଗତ ସମସ୍ୟାକୁ ସୁଧାର ଆଣିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବା ଆବଶ୍ୟକ। ଦେନ୍ ଆଉ ଗୋଟିଏ ସମସ୍ୟାକୁ ଆମେ ଯିବା, ଦେଟ୍ ଇଜ୍ ଆର୍ଟିକୁଲେସନ୍ ପ୍ରୋବ୍ଲେମ, ଆର୍ଟିକୁଲେସନ୍ ପ୍ରୋବ୍ଲେମ ଲେଖିଦିଅନ୍ତୁ, ଆର୍ଟିକୁଲେସନ୍ ପ୍ରୋବ୍ଲେମ ବା ସ୍ପଷ୍ଟ କଥନ ସମସ୍ୟା, ଆର୍ଟିକୁଲେସନ୍ ପ୍ରୋବ୍ଲେମ। ହ୍ୟାଲୋ, ହଁ ଶୁଣୁଛନ୍ତି ତ, ଆର୍ଟିକୁଲେସନ୍ ପ୍ରୋବ୍ଲେମ, ହଁ ସ୍ପଷ୍ଟ କଥନ ସମସ୍ୟା, ଇଏ ଆଉ ଗୋଟିଏ ସମସ୍ୟା, ସ୍ପଷ୍ଟ କଥନ, ସ୍ପିଚ୍ ପ୍ରୋବ୍ଲେମ ଭିତରେ ଇଏ ମଧ୍ୟ ଆସୁଛି ଗୋଟିଏ ସ୍ପଷ୍ଟ କଥନ। କିଛି ଜଣ ଅଛନ୍ତି କଥା କୁହନ୍ତି କିନ୍ତୁ ତାଙ୍କ କଥା ସ୍ପଷ୍ଟ ହେଇନଥାଏ। ମୋର ଗୋଟିଏ ସାଙ୍ଗଟି ଅଛି ଢେଙ୍କାନାଳର ଗଗନ ମିଶ୍ର ବୋଲି, ସେ ଫୋନରେ କଥା ହୁଏ ଏବେ ପର୍ଯ୍ୟନ୍ତ ବି ମୁଁ ତାର ସବୁ କଥା ବୁଝିପାରେ ନାହିଁ। ସ୍ପଷ୍ଟ କଥନ, ଆର୍ଟିକୁଲେସନ୍ ପ୍ରୋବ୍ଲେମ। ଆର୍ଟିକୁଲେସନ୍ ପ୍ରୋବ୍ଲେମ କ'ଣ, ଟିକେ ଖାଲି ଲେଖି ନେଇ ପାରନ୍ତି ନା, ନର୍ମାଲ ପ୍ରଡକ୍ସନ୍ ଅଫ୍ ସ୍ପିଚ୍, ନର୍ମାଲ ପ୍ରଡକ୍ସନ୍ ଅଫ୍ ସ୍ପିଚ୍ ସାଉଣ୍ଡ ୱିଥ୍ ଆପ୍ରୋପ୍ରିଏଟ୍ ମୁଭମେଣ୍ଟ ଅଫ୍ ଟଙ୍ଗ୍, ଲିପ୍ସ, ଜୋ ଆଣ୍ଡ ଅଦର ଓରାଲ ଷ୍ଟ୍ରକ୍ଚର୍ସ ଇଜ୍ କଲ୍ଡ ଆର୍ଟିକୁଲେସନ୍।
ଆମର ଯୋଉ ଉଚ୍ଚାରଣ ହଉଛି, ଉଚ୍ଚାରଣ ପାଇଁ ଆମର ଯୋଉ ଯୋଉ ଅର୍ଗାନ ଗୁଡିକ ଇନଭଲ୍ଭ ହେଇଥାଏ, ଜିଭ ଜିହ୍ୱା ଇନଭଲ୍ଭ ହେଇଥାଏ, ଓଠ ଇନଭଲ୍ଭ ହେଇଥାଏ, ଆମର ତାଳୁ ଜ ଇନଭଲ୍ଭ ହେଇଥାଏ, ଏବଂ ଅଦର ଓରାଲ ଅର୍ଗାନ ଷ୍ଟ୍ରକ୍ଚର ଯୋଉ ଗୁଡିକ ଇନଭଲ୍ଭ ହେଇଥାଏ, ଇଏ ଗୁଡିକ ଭିତରେ ଗୋଟେ କୋଅର୍ଡିନେସନ ଦରକାର, ୱେଲ୍ କୋଅର୍ଡିନେସନ ଦରକାର। ସଠିକ କୋଅର୍ଡିନେସନ ରହିଲେ ଆମର ଯୋଉ ଶବ୍ଦଟି ବାହାରିବ ସେ ଶବ୍ଦଟି ସ୍ପଷ୍ଟ ହବ। ଯଦି ତା ଭିତରେ ଆର୍ଟିକୁଲେସନ ଲେଖିବେ କି, ନର୍ମାଲ ପ୍ରଡକ୍ସନ ଅଫ ସ୍ପିଚ ସାଉଣ୍ଡ, ନର୍ମାଲ ପ୍ରଡକ୍ସନ ଅଫ ସ୍ପିଚ ସାଉଣ୍ଡ ସୁଇଥ ଏପ୍ରୋପ୍ରିଏଟ ମୁଭମେଣ୍ଟ ଅଫ ଟଙ୍ଗ, ଏପ୍ରୋପ୍ରିଏଟ ମୁଭମେଣ୍ଟ ଅଫ ଟଙ୍ଗ, ଲିପ୍ସ, ଜୋ ଏଣ୍ଡ ଅଦର ଓରାଲ ଷ୍ଟ୍ରକ୍ଚର୍ସ ଇଜ୍ କଲ୍ଡ ଆର୍ଟିକୁଲେସନ। ଏଇଥିରେ ଟିକେ ମେଡିକାଲ ଟର୍ମ ଗୁଡ଼ିକ ରହୁଛି, ତାର ଏକ୍ଜାକ୍ଟ ଓଡ଼ିଆ ଗୁଡ଼ିକ ମଧ୍ୟ ସେଟା ତାର ମାନେ ଠିକ ବୁଝାଉ ନାହିଁ। ଆର୍ଟିକୁଲେସନ ସ୍ପଷ୍ଟ କଥନ ସମସ୍ୟା କୁହାଯାଉଛି। ସାଧାରଣତଃ ଆର୍ଟିକୁଲେସନ କହିଲେ ଆମେ ବୁଝୁଛୁ ଆମର କଥା କହିବା ପାଇଁ ପାଟିର ଯେଉଁ ସବୁ ଷ୍ଟ୍ରକ୍ଚର ବା ଗଠନ ବା ଯେଉଁ ଅଂଶ ଗୁଡ଼ିକ ଜଡ଼ିତ ହେଇଥାଏ, ସେ ଅଂଶ ଗୁଡ଼ିକ ଭିତରେ ଗୋଟେ କୋଅର୍ଡିନେଟେଡ୍ ମୁଭମେଣ୍ଟ ଦରକାର। ତାଳୁ, ଆମର ଓଠ, ଆମର ଜିହ୍ୱା, ଏ ସବୁର ଗୋଟିଏ ୱେଲ୍ କୋଅର୍ଡିନେସନ। ଦାନ୍ତ ନଥିଲେ ମଧ୍ୟ କଥା ସ୍ପଷ୍ଟ ହେଇପାରେ ନାହିଁ, ତେଣୁ ଇଏ ଗୋଟେ ୱେଲ୍ କୋଅର୍ଡିନେସନ ଉପରେ ଆମର ସ୍ପଷ୍ଟତା ବା ସ୍ପଷ୍ଟତା କେତେ ନିର୍ଭର କରୁଛି। ଏ ଗୁଡ଼ିକର କୋଅର୍ଡିନେସନରେ ଯଦି କୌଣସି ଗୋଟିଏ କାରଣରୁ ପ୍ରୋବ୍ଲେମ ସୃଷ୍ଟି ହେଉଛି ତାହେଲେ ଆମେ ତାକୁ ଆର୍ଟିକୁଲେସନ ପ୍ରୋବ୍ଲେମ ବୋଲି କହୁଛୁ। ଆର୍ଟିକୁଲେସନ ପ୍ରୋବ୍ଲେମ ପୁଣି କେତେ ପ୍ରକାର ଥାଏ ଟିକେ ଲେଖି ଦିଅନ୍ତୁ। ଟାଇପ୍ସ ଅଫ ଆର୍ଟିକୁଲେସନ, ଟାଇପ୍ସ ଆଣ୍ଡ କଜେସ, କଜେସକୁ ନେଇକି କାରଣ ଗୁଡ଼ିକୁ ନେଇକି ତାକୁ ଟାଇପ୍ କରାହେଇଛି, ଟାଇପ୍ସ ଆଣ୍ଡ କଜେସ କରିଦିଅନ୍ତୁ। ଟାଇପ୍ସ ଆଣ୍ଡ କଜେସ ଅଫ ଆର୍ଟିକୁଲେସନ, ଟାଇପ୍ସ ଆଣ୍ଡ କଜେସ ଅଫ ଆର୍ଟିକୁଲେସନ, ଗୋଟିଏ ଲେଖନ୍ତୁ ଓମିସନ, OMISSION, ଓମିସନ, ଓମିସନ ଏରର ବା ଓମିଟ କରିଯାଆନ୍ତି, ମାନେ କଥା କୋଉ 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 ଗୋଟେ ଗୋଟେ ଶବ୍ଦ ପୁରା ମାନେ ସ୍ପଷ୍ଟ ହୁଏନି। ଯୋଉ ଆମେ ସାଧାରଣତଃ ଯେତେବେଳେ କଥା କହୁ ଆମର ସବୁ ଶବ୍ଦ ଗୁଡ଼ିକର ସାଉଣ୍ଡ, ପ୍ରତ୍ୟେକ ୱାର୍ଡର ସାଉଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲରେ ହେଇଥାଏ, କିନ୍ତୁ କିଛି କିଛି ଓମିଟ ହେଇଯିବ, କେତେ କ୍ଷେତ୍ରରେ ସେଇଠି ଶବ୍ଦଟି ସ୍ପଷ୍ଟ ହେଲାନି, ତାହେଲେ କ'ଣ ହବ, ଶ୍ରୋତାମାନଙ୍କୁ ଠିକରେ ଶୁଣାଯିବନି, ସେ ବୁଝିପାରିବେନି, ତାଙ୍କ ପାଇଁ ଅସ୍ପଷ୍ଟ ହବ। ତେଣୁ ଓମିସନ ଛାଡ଼ିଦେବେ, ଛାଡ଼ିଦେବା, ଓମିଟ କରିବା ବା ବାଦ ଦେବା, ଇଏ ଗୋଟିଏ ପ୍ରକାରର ହଉଛି ଆର୍ଟିକୁଲେସନ ପ୍ରୋବ୍ଲେମ, ଓମିସନ। ସେକେଣ୍ଡରେ ଲେଖିଦିଅନ୍ତୁ ସବଷ୍ଟିଚ୍ୟୁସନ ଏରର, ସବଷ୍ଟିଚ୍ୟୁସନ ଏରର, ଓମିସନ ଏରର ବୁଝିପାରୁଛନ୍ତି ତ? ହ୍ୟାଲୋ, ଛୋଟ ପିଲାଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ ଗୋଟେ ଶବ୍ଦ କହୁଛି ପରିଷ୍କାର, ପିଲାଟି କାର କହୁଛି, କାର ପରିଟା ସିଏ କହିପାରୁନି, ବା ଏମିତି କିଛି ଶବ୍ଦ ଅଛି ଯୋଉ ଶବ୍ଦର ସମ୍ପୂର୍ଣ୍ଣ ଉଚ୍ଚାରଣ ନ କରିପାରି ସେ ତାର କିଛି କଥାଟାକୁ ଓମିଟ କରିଦିଏ, ବାଦ ଦେଇଦିଏ, ଯାହାଫଳରେ ଏଇଟା ଗୋଟେ ପ୍ରକାର ଆର୍ଟିକୁଲେସନ ପ୍ରୋବ୍ଲେମ, ତେଣୁ ତାକୁ ଓମିସନ ଏରର ବୋଲି କୁହାଯାଉଛି। ସେକେଣ୍ଡରେ ଲେଖନ୍ତୁ ସବଷ୍ଟିଚ୍ୟୁସନ ଏରର, ସବଷ୍ଟିଚ୍ୟୁସନ ଏରର ବା ସବଷ୍ଟିଚ୍ୟୁସନ ରୂପାନ୍ତରଣ, ରୂପାନ୍ତରଣ କ'ଣ ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ କିଛି ପିଲା ମନେ କରାଯାଉ ଗୋଟେ ଶବ୍ଦ କାରଣ, ଛୋଟ ପିଲାଟି କାରଣ ମଧ୍ୟମଟାକୁ ଉଚ୍ଚାରଣ କରୁଛି, ସବଷ୍ଟିଚ୍ୟୁସନ ପିଲାମାନେ କିଛି ଶବ୍ଦକୁ ମାନେ ଉଚ୍ଚାରଣ କରିପାରନ୍ତି ନାହିଁ, ତାର ସବଷ୍ଟିଚ୍ୟୁସନ ତାର ରୂପାନ୍ତରଣ କରି ସେମାନେ ଉଚ୍ଚାରଣ କରନ୍ତି, ସେଇଟା ମଧ୍ୟ ଗୋଟିଏ ଆର୍ଟିକୁଲେସନ ପ୍ରୋବ୍ଲେମ, ଏଇଟା ଠିକ ହେଇଯାଏ, ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଛୋଟବେଳେ ଅଧିକାଂଶଙ୍କର ଏଇ ପ୍ରୋବ୍ଲେମ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରୋବ୍ଲେମରେ ସୁଧାର ଆସିଯାଇଥାଏ।
देन आउ गोटे हला डिस्टर्शन एरर। डिस्टर्शन एरर डिस्टर्शन एरर मन करा जाऊ पिलाटी को कहा जाऊ छी फिस फिस उच्चारण करबा को कहा छी से फिथ को छी फिथ फिथ या को ई भली जो समस्या एको मेडिकल टर्म रे माने को हंती दीज आर दी डिस्टर्शन एरर। डिस्टर्शन ओडे कजे आर्टिकुलेशन प्रॉब्लम रो उठी कारण डिस्टर्शन ये एरर हो छी डिस्टर्शन एरर बाता को विकृति बडी लिखि दियो। देन आउ गोटे है चतुर्थ प्रकार आर्टिकुलेशन प्रॉब्लम हो एडिशन एरर। एडिशन एरर एडिशन एरर कौन ना आप लक्ष्य करते बड़ माने भी किसी जन अच्छा स्कूल को मानते स्कूल बोली कहते स्कूल शुणी स्कूल अर्थात ये आड कर बोली किसी कथा ना स्कूल किंतु से स्कूल बोली कहूँ एडी एडिशन एरर ये भी गोटे प्रकार आर्टिकुलेशन प्रॉब्लम तले चारि प्रकार आर्टिकुलेशन प्रॉब्लम विषय आम आलोचना कले गोटे ओमिशन एरर बाद दौर पाटे पाटी को आम फिस कहू सी फी कौच यहाँ ओमिशन एरर। सब्स्टिट्यूशन एरर कौन ना पाटी को आम कौच कारण सी कौच कारण এইটি হেলা সবস্টিচ্যুশন এরর। ডিস্টর্শন এরর কোন না পিলাটি কি আমি ফিস কউছু সে ফিথ কউছু আমি কউছু ফিস সে তাকো ফিথ বলি কউছু ইয়ে হেলা ডিস্টর্শন এরর। এডিশন এরর কোন না আমি স্কুল কউছু পিলাটি স্কুল বলি কউছু দেন এই যে এরর এই সব এরর মানে আর্টিকুলেশন প্রবলেম বলি কই থাকো বা স্পষ্ট कथन जनित समस्या बोली कहा जाय थाय। अच्छा वर्तमान आमे जो स्पष्ट कथन जनित समस्या तार रिमेडिएशन कौन हम तार प्रतिकार कौन हम ना प्रतिकार या हम साधारण भाव आम टे एवार करवा दरकार। अनेक समय पाँच कथा कहीं हुए ना आम अनेक समय पाना आगे एज ए मडेल आमे मध्य सही भली कहू पिला को गेले गेले सही भली कहू तेना छोट पिला कहिला बेले प्रारंभिक पर्याय रे अनेक समय रे सही भली कथा कही थाए किंतु परवर्ती समय रे देखा जाए जे तार सेटा परिवर्तन हो जाई पारे तेना परिवर्तन आनी बा दरकार मध्य नले परवर्ती समय रे सेटा उठे ता पई समस्या सृष्टि करिवो आवेगिक समस्या आडू को नै जीवो ताको सेहिति पई कि अन्य मानक पाकर ताहिटा परा बा व्यंगर स्वीकार हबा को पड़िवो तेणु आम चेष्टा करिबा से गुड़ी को परिवर्तन करिबा पाई अवेयरनेस करिबा मिस आर्टिकुलेशन विषय रे जो पिलाटी रो मिस आर्टिकुलेशन से संपर्क रे आम कौन करिबा ना ताको सचेतन करिबा ताको ई जो कार्यक्रम रिमेडिएशन ताको आर्टिकुलेशन थेरापी बोली कुआ जाय थाए। आजिकाली आर्टिकुलेशन थेरापी किछि किछि मेट्रोपॉलिटन सिटी रे फॉर्मली मध्य दिया जाउछि पिला मानको बाप माने कि छाडु चंती फॉर द आर्टिकुलेशन थेरापी तेनु समान को आमे कोन करि परिबा ना एयरनेस करि परिबा रिगार्डिंग देयर मिस आर्टिकुलेशन तांकर जो भूल उच्चारण बा जो उच्चारण इन द सेंस ई जो चारि प्रकार रे आमे पढिले ई चारि प्रकार रे जो समस्या आर्टिकुलेशन प्रॉब्लम से संपर्क रे आमे तांको एवार करैबा दरकार तांको डिस्क्रिमिनेशन विषय रे सुचैबा दरकार फिथ आउ फिस ये भितर जो डिस्क्रिमिनेशन जो तारतम्य अछि से विषय रे समान को जणैबा दरकार तार करेक्शन करबा दरकार। स्कूल कहला बेले को पिला स्कूल कहथि सेति तार करेक्शन करैबा दरकार तेनु आमे ये सब को कोन करि परिबा ना ऑडिटरी स्टिमुलेशन ताको लिसनिंग से भली शब्द गुडी को ता आगरे बारंबार स्पष्ट भाव रे कहि कहिला परे से निश्चित भाव कंपेयर कर शब्द टी शुणी सी कहता शब्द टी शुणा भाई कंपेयर करीरे धीरे पर स्वाभाविक भाव देखा जाए ये प्रोब्लेम गुड़िक आर्टिकुलेशन प्रोब्लेम गुड़िक 95% पिला
सुधार आसी जाए परवर्त समय स्वल्प संख्यक पिलांकर एटा हुए तो कंटिन्यू करे टिल लेट लेटर चाइल्डहुड पर्यंत कंटिन्यू करे। अच्छा बर्तमान आम आसवा आउ गोटे प्रॉब्लम दैट इज फ्लुएंसी प्रॉब्लम। फ्लुएंसी प्रॉब्लम बा अनर्गलता समस्या अनर्गलता बाक्पटुता बा अनर्गलता समस्या ये आउ गोटे समस्या। स्पीच प्रॉब्लम भितर आम लैंग्वेज डिसऑर्डर कथा आसला आर्टिकुलेशन प्रॉब्लम कथा आसला सब भितर टिके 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 लिटिल बिट डिफरेंस अछे। आर्टिकुलेशन प्रॉब्लम कथा गला वर्तमान फ्लुएंसी प्रॉब्लम। फ्लुएंसी प्रॉब्लम इन चिल्ड्रन शिशु मानक मध्यरे अनर्गलता समस्या बा बाक्पटुता समस्या आपण माने लक्ष्य करथिबे किछि पिला अछन्ति से माने अनर्गल भावरे कथबार्ता करि परन्ति बा सेमानंकर बाक्पटुता अत्यंत सुंदर सुंदर बाक्पटुता थाय छोट छोट पिला किति सुंदर भाव करे अनर्गल भाव रे कहि जाउछन्ति बाक्पटुता किंतु सबु पिलांक क्षेत्र रे से भली बाक्पटुता देखिबा को मिले नाही। ई बाक्पटुता नथिबा पिला ये मध्य उठी स्पीच प्रॉब्लम बाक्पटुता किछि पिला सेमानंकु जेतेबेले आपण भाषण देबाकु कहिले स्वाधीनता दिवस अवसर रे भाषण देबाकु आसिले किछि पिला सि जानिछि क्लास रे फास्ट हुए किंतु सी जेतेबेले स्टेज को आसुछि तार से फ्लुएंसी रहु नाय भय सृष्टि हे जाइछि डरी जाइछि तार भीतर उठे एंजाइटी क्रिएट हेछि से एंटीसिपेट करुछि जे मु होय त जा कहिबी भूलभाल कहि देबी सर माने धरिबे मो सांग साथी मो सीनियर आ जूनियर भाई भनी माने माने कटाकु धरि पारथि तेणु तार फ्लुएंसी सेठी रहु नाही। आमर पिला मानकर बाक्पटुता बढ़ेबा कहिले आमको बाक्पटुतार समस्या गुड़िक विषय तार कारण गुड़िक विषय जानवाक पड़ो कहीं पिलाटी तार फ्लुएंसी रखु ना हे तो भय रोचे से कहूना घरे कह दि जाऊना मानने रंग पेरेन्टिंग बापा माँ अत्यधिक चाप सृष्टि कर रखुच्च तोर विशेष किसी कहबार नहीं तु बस पाठ पढ़ कौन प्रॉब्लम अच्छी बा तार कौन सी आर्टिकुलेशन प्रॉब्लम अच्छी बा लैंग्वेज डिसऑर्डर अच्छी बा स्पीच प्रॉब्लम अच्छी कौन प्रॉब्लम अच्छी ये सब को डिटेक्ट कर आमको चेष्टा करने को पिला मानंकर भितरे फ्लुएंसी को बढ़ेबापाई बाक्पटुता को बढ़ेबापाई कारण पिला जितेबले बड़ हम बड़ हेले सी निज को अन्य मानंक आगरे परिप्रकाश कर निज को परिप्रकाश करने तार बाक्पटुता बा आमर अनर्गलतार आवश्यकता रही से अनर्गल भाव निज मनर भावना को परिप्रकाश करें प्रारंभिक पर्याय प्रस्तुत करवा आवश्यक। देन आउ गोटे प्रॉब्लम यूनिट्र आउ गोटे पीस प्रॉब्लम रिलेटेड प्रॉब्लम दैट इज फोनेसन डिजर्डर्स फोनेसन डिजर्डर्स फोनेसन डिजर्डर्स एटा स्वाभाविक भाव अनेकों क्षेत्र में देखा जाए फोनेसन डिजर्डर्स ध्वनिगत विकृति ध्वनिगत विकृति लिखी दिखु ध्वनिगत विकृति फोनेसन डिजर्डर्स देखो फोनेसन डिजर्डर्स कौन ना साधारणतः किसी शब्द को साधारण भाव अन्य माने जो भली शब्द उच्चारण करे जी भिन्न प्रकार उच्चारण करेसन डिजर्डर बोली कही था फोनेसन डिजर्डर से कथाटी को अन्य माने जमी कहते सी अलग प्रकार कहते बुझिपार आमर फोनेटिक्स कथा आप जानते जो इंग्राजी प्रोनाउंसिएशन कथा मन कर मदर शब्द टी को किए मदर कहे किए मदर कहे किए मदर कह तेणु ये फोनेसन प्रॉब्लम साधारण भाव पे कि शब्द उच्चारण को भिन्न भिन्न प्रकार भिन्न भिन्न स्थान में कर स्थान उच्चारण कर
ଶବ୍ଦ କୁ ସେ ଯଦି ଭିନ୍ନ ପ୍ରକାରରେ ଉଚ୍ଚାରଣ କଲା ତେବେ ତାକୁ ମଧ୍ୟ ଫୋନେସନ୍ ପ୍ରୋବ୍ଲେମ୍ ବୋଲି କୁହାଯାଇପାରେ। ତେଣୁ ଫୋନେସନ୍ ଡିଜର୍ଡର୍ସ ଧ୍ୱନିଗତ ବିକୃତି ମଧ୍ୟ ପିଲାମାନଙ୍କ ଭିତରେ ଗୋଟିଏ ପ୍ରକାର ସ୍ପିଚ୍ ପ୍ରୋବ୍ଲେମ୍ ସୃଷ୍ଟି କରେ, ଭାଷାଗତ ଆମର ଭାଷାଗତ ସମସ୍ୟା ସୃଷ୍ଟି କରେ। ତାର ଶବ୍ଦ ଉଚ୍ଚାରଣ ମଧ୍ୟ ଅନ୍ୟମାନଙ୍କ ପରି ହେବା ଦରକାର, ତାର ପିଅର୍ସ ମାନଙ୍କ ପରି ହେବା ଦରକାର, ତାର ନେବର ଯୋଉ ପାଖ ପଡ଼ୋଶୀଙ୍କ ଭଳି ହେବା ଦରକାର, ନହେଲେ ଅନ୍ୟମାନେ ତାକୁ ମାର୍କ କରନ୍ତି କାହିଁକି ଏଭଳି ଉଚ୍ଚାରଣ ହେଉଛି। ତେଣୁ ଆମର ଫୋନେସନ୍ ପ୍ରୋବ୍ଲେମ୍ ବେଳେବେଳେ ପାଖ ପଡ଼ୋଶୀ ଯୋଉ ଫୋନେ ତାଙ୍କର ଫୋନେଟିକ୍ସ ସେ ପିଲାଟି ଯଦି ଟିକେ ସଠିକ୍ ଭାବରେ ଉଚ୍ଚାରଣ କରୁଛି ସେଇ ସମୟରେ ବି ତାକୁ ସମସ୍ୟା ଆସେ, ଅନ୍ୟମାନେ କହନ୍ତି ସିଏ କ'ଣ ଏମିତି କ'ଣ କହୁଛି। ତେଣୁ ଫୋନେସନ୍ ପ୍ରୋବ୍ଲେମ୍ କେତେକାଂଶରେ ଦେଖାଯାଏ। ସେ ଫୋନେସନ୍ ପ୍ରୋବ୍ଲେମ୍ ଛୋଟ ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ ବିଶେଷ କରି ଦେଖାଯାଏ, ଯେତେବେଳେ ପିଲାଟି ଆମର ଅନ୍ୟ ସବୁ ଅଞ୍ଚଳରେ ରହୁଛି, ଭାରତର ଓଡ଼ିଶା ପିଲାଟି ଯାଇ ଆମେରିକାରେ ଅଛି, ଆମେରିକାରେ ସେ ତାର ସେଠିକାର ଫୋନେଟିକ୍ସ ସହିତ ଇଆର ଉଚ୍ଚାରଣ ଅଲଗା ହେବ, ସିଏ ଯେତେବେଳେ ସ୍କୁଲକୁ ଯିବ ସେ ସ୍କୁଲରେ ତାର ସେ ଫୋନେସନ୍ ପ୍ରୋବ୍ଲେମ୍ ସେ ଫେସ୍ କରିବ। ତେଣୁ ଏ ପ୍ରୋବ୍ଲେମ୍କୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ସେହି ଅନୁସାରେ ସେ ପିଲାକୁ ପ୍ରପର୍ ଗାଇଡେନ୍ସ ଦେବାକୁ ପଡ଼ିବ। ସେଇଠି ଯେଉଁ ପିଲାଟି ପଢ଼ୁଛି ସେ ପିଲାକୁ ଆମେରିକାରେ ଓଡ଼ିଆ ପିଲାଟିକୁ ଆମେରିକାରେ ଯେଉଁ ଟିଚର୍ ପଢ଼ାଉଛନ୍ତି ନର୍ସରୀ ସ୍କୁଲରେ ସିଏ ମଧ୍ୟ ସେ କଥାକୁ ବୁଝି ତାକୁ ଉପଯୁକ୍ତ ମାର୍ଗଦର୍ଶନ କରିବା ଦରକାର, ଯେ ଫୋନେସନ୍ ପ୍ରୋବ୍ଲେମ୍ ବିଷୟରେ ସିଏ ଅବଗତ ହେବା ଦରକାର, ଜାଣିବା ଦରକାର, ଏବଂ ତଦନୁସାରେ ସେ ପଦକ୍ଷେପ ନେବା ଦରକାର। ତେଣୁ ଏଇଠି ଆମର ୟୁନିଟ୍ ଫାଇଭକୁ ବର୍ତ୍ତମାନ ସମାପ୍ତ କରିବା। ୟୁନିଟ୍ ଫାଇଭରେ ଆମେ କେଉଁ କେଉଁ ପ୍ରସଙ୍ଗରେ ବିଶେଷତଃ ଆଲୋଚନା କରୁ, ଗୋଟିଏ ହେଲା ସ୍ପିଚ୍ ପ୍ରୋବ୍ଲେମ୍। ସ୍ପିଚ୍ ପ୍ରୋବ୍ଲେମ୍ କ'ଣ, ତାର କାରଣ ଗୁଡ଼ିକ କ'ଣ, ବିଶେଷ କରି ଆମେ ଅର୍ଗାନିକ୍ କଜେସ୍ ଆଉ ନନ୍ ଅର୍ଗାନିକ୍ କଜେସ୍ ବିଷୟରେ ଜାଣୁ। ଲାଙ୍ଗୁଏଜ୍ ଡିଜର୍ଡର୍ ବା ଭାଷାଗତ ବିକୃତି ବିଷୟରେ ଆମେ ଜାଣିବୁ। ଆର୍ଟିକୁଲେସନ୍ ପ୍ରୋବ୍ଲେମ୍, ସ୍ପଷ୍ଟ ଉଚ୍ଚାରଣ ସମ୍ପର୍କିତ ସମସ୍ୟା ବିଷୟରେ ଆମେ ଜାଣିବୁ। ଫ୍ଲୁଏନ୍ସି ପ୍ରୋବ୍ଲେମ୍ ପିଲାଙ୍କର, ସେମାନଙ୍କର ଅନର୍ଗଳତା ବା ବାକ୍ପଟୁତା ସମସ୍ୟା ସମ୍ପର୍କରେ ଆମେ ଅବଗତ ହେଲେ। ଫୋନେସନ୍ ଡିଜର୍ଡର୍ସ ବା ଧ୍ୱନିଗତ ବିକୃତି କି ସମ୍ପର୍କରେ ଆମେ ଆଲୋଚନା କରିବୁ। ଏ କେତେଟା କଥା ଟିକେ ରିଲେଟେଡ୍ ହେଉଛି ଆର୍ଟିକୁଲେସନ୍ ପ୍ରୋବ୍ଲେମ୍, ଫ୍ଲୁଏନ୍ସି ପ୍ରୋବ୍ଲେମ୍ ଆଉ ଫୋନେସନ୍ ଡିଜର୍ଡର୍ସ, କିନ୍ତୁ ଏଗୁଡ଼ିକ ଏକ୍ଜାକ୍ଟଲି ସମାନ ନୁହେଁ, ଏଗୁଡ଼ିକ ମେଡିକାଲ୍ ଟର୍ମରେ ଟିକେ ଟିକେ ଅଲଗା ଏହାର ଅର୍ଥ। ବର୍ତ୍ତମାନ ଆମେ ଏଇ ୟୁନିଟ୍ରେ ଆଉ ଯଦି କିଛି ଡାଉଟ୍ ଅଛି କୁହନ୍ତୁ, ତାପରେ ଆମେ ନେକ୍ସଟ ୟୁନିଟ୍କୁ ଯିବା, ୟୁନିଟ୍ ସିକ୍ସକୁ ଯିବା। ହ୍ୟାଲୋ ହ୍ୟାଲୋ, ଶୁଣାଯାଉଛି ଅରୁନ୍ଧତୀ ମ୍ୟାଡମ୍? ୟେସ୍ ସାର୍, ଶୁଭୁଛି। ଆମେ ବର୍ତ୍ତମାନ ୟୁନିଟ୍ ଫାଇଭ କମ୍ପ୍ଲିଟ୍ କଲୁ। ୟୁନିଟ୍ ଫାଇଭରେ ବେସିକାଲି ଆମେ ଏଇସବୁ କଥା ଆଲୋଚନା କଲୁ, ସ୍ପିଚ୍ ପ୍ରୋବ୍ଲେମ୍, ଲାଙ୍ଗୁଏଜ୍ ଡିଜର୍ଡର୍, ଆର୍ଟିକୁଲେସନ୍ ପ୍ରୋବ୍ଲେମ୍, ଫ୍ଲୁଏନ୍ସି ପ୍ରୋବ୍ଲେମ୍ ଆଉ ଫୋନେସନ୍ ଡିଜର୍ଡର୍ସ, ଏଇସବୁ ବିଷୟରେ ଆଲୋଚନା କଲୁ। କ'ଣ ଏଠି ଆଉ ଡାଉଟ୍ କିଛି ଅଛି ନା ଆମେ ନେକ୍ସଟ ୟୁନିଟ୍ ସିକ୍ସକୁ ଯିବା? ସାର୍ ଟିକେ ଥିଲା, କୁହନ୍ତୁ। ସାର୍ ଯେଉଁ ଥିଲା ଟାଇପ୍ସ ଅଫ୍ କଜେସନ୍ ଆର୍ଟିକୁଲେସନ୍ର ଦୁଇଟା ପଏଣ୍ଟ ଥିଲା, ସବଷ୍ଟିଟ୍ୟୁସନ୍ ଏରର୍ ଆଉ ଡିଷ୍ଟ୍ରିବ୍ୟୁସନ୍, ସେଇଟା ଥିଲା, ତ ସେ ଭିତରେ ଫରକ କ'ଣ ଦୁଇଟାରେ? ହଁ, ଟାଇପ୍ସ ଆଣ୍ଡ କଜେସ୍ ଅଫ୍ ଆର୍ଟିକୁଲେସନ୍ରେ ଚାରିଟା କଥା ଅଛି, ଆପଣ କୋଉ ଦୁଇଟା ଭିତରେ ତଫାତ୍ ଜାଣିବାକୁ ଚାହୁଁଛନ୍ତି? ସବଷ୍ଟିଟ୍ୟୁସନ୍ ଆଉ ସବଷ୍ଟିଟ୍ୟୁସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଡିଷ୍ଟର୍ସନ୍। ହଁ ଦେଖନ୍ତୁ, ଦୁଇଟା ଏକ୍ସାମ୍ପଲ୍ ନେଲେ ଆପଣ ବୁଝିପାରିବେ। ସବଷ୍ଟିଟ୍ୟୁସନ୍ରେ ସେ କିଛି ଅକ୍ଷର ଅଛି, ଲେଟର୍ ଅଛି, ଯୋଉ ଲେଟର୍କୁ ସିଏ ଉଚ୍ଚାରଣ କରିପାରୁ ନାହିଁ। ଦୁଇଟା ଭିତରେ ଟିକେ ସିମିଲାରିଟି ଅଛି, ଆପଣ ଠିକ୍ କଥା ଇଏ କରିଛନ୍ତି। ସେଥିରେ କ'ଣ ହଉଛି, ନିର୍ଦ୍ଦିଷ୍ଟ ଭାବରେ କିଛି ଅକ୍ଷର, ମନେ କରାଯାଉ ପିଲାଟି ରୋ ଉଚ୍ଚାରଣ କରିପାରୁନି, ହେଲା, ଜାଗାରେ ସିଏ ଆଉ ଗୋଟିଏ କ'ଣ ଶବ୍ଦଟିକୁ ସବଷ୍ଟିଚ୍ୟୁଟ୍ କରୁଛି, କେତେବେଳେ କୋଉ ଶବ୍ଦକୁ ବ୍ୟବହାର କରୁଛି। କଲୁନ କେନେ, ମୋ ପୁଅ ଯେତେବେଳେ ସାନ ହେଇଥିଲା
ସେ କରୁଣ କୁ ସେ କହିବ କଲୁନ କେନେ ଲୁ ର ପରିବର୍ତ୍ତେ ସେ ସବଷ୍ଟିଚ୍ୟୁଟ୍ କରିଦେଇଛି ଲ ସବୁବେଳେ ର ଟାକୁ ତାର ଲ ଏଟା ସବଷ୍ଟିଚ୍ୟୁଟ୍ ହେଇଯାଇଛି ଡିଷ୍ଟର୍ସନ୍ ଏରର୍ କଣ ହୁଏ ନା ଗୋଟେ ଶବ୍ଦ ଯେତେବେଳେ ଉଚ୍ଚାରଣ କରେ ସେ ଶବ୍ଦଟାକୁ ସେ ଟିକେ ତାର ସ୍ପଷ୍ଟତା ହୁଏ ନାହିଁ ଫିସ୍ କହୁଛୁ ଆମେ ପିଲାକୁ କହୁଛି ଫିତ୍ ଏଇଠି ଫିସ୍ଟାକୁ ଫିତ୍ କହୁଛି ଅର୍ଥାତ୍ ଶଟାକୁ ଥ ଆସିଲା ସବୁ ଜାଗାରେ ସେ ଏକା ଆସିବ ନାହିଁ ଅଲଗା ଅଲଗା ଆସିବ ବୁଝିପାରୁଛନ୍ତି ଡିଫରେନ୍ସଟା ହଁ ପିଲାଟିର ନିର୍ଦ୍ଦିଷ୍ଟ ଅକ୍ଷରଟା ସେ ର ଟାକୁ ସବୁବେଳେ ଲ କରୁଛି ଏଇଟା ହେଲା ସବଷ୍ଟିଚ୍ୟୁସନ୍ ତାର ର ଉଚ୍ଚାରଣ ହୁଏନି ର ଟାକୁ ସେ ଲ ଗୋଟେ ଶବ୍ଦକୁ ଆଉ ଗୋଟେ ଶବ୍ଦ ଯଦି ରୂପାନ୍ତର ହେଇଗଲା ତାହେଲେ ସେଟା ସବଷ୍ଟିଟ୍ୟୁସନ୍। ଅକ୍ଷରଟି ଯଦି ହଁ ଅକ୍ଷରଟି ଯଦି ସେଇ ଅକ୍ଷର ପରିବର୍ତ୍ତେ ସେ ଆଉ ଗୋଟେ ଅକ୍ଷରକୁ ବ୍ୟବହାର କଲା ଲେଟରକୁ ବ୍ୟବହାର କଲା ତେବେ ତାକୁ ଆମେ ସବଷ୍ଟିଚ୍ୟୁସନ୍ ବୋଲି କହୁଛୁ ଡିଷ୍ଟର୍ସନ୍ ହେଲା ତାର ସେ ଶବ୍ଦଟିକୁ ଉଚ୍ଚାରଣ କଲାବେଳେ ଏଟା ଟିକେ ସେ ଶବ୍ଦଟା କିଛି ଅଛନ୍ତି ଗେଲେଇ ଗେଲେଇ କହନ୍ତି କଥାଟି ବୁଝିପାରୁଛନ୍ତି ଫିସ୍ ଫିତ୍ ତେଣୁ ଏଇଟାକୁ ଆମେ ଏଇ ଏରରଟାକୁ ଡିଷ୍ଟର୍ସନ୍ ଏରର ବୋଲି ମେଡିକାଲ ଟର୍ମରେ ସେମାନେ କହୁଛନ୍ତି ଲିଟିଲ ଡିଫରେନ୍ସ ଅଛି ସାର୍ ହଁ କୁହନ୍ତୁ ସାର୍ ଯଦି ଜଣେ ପିଲାଟେ ଆମର ଅଛନ୍ତି ଡାଏଟ୍ରେ ଜଣେ ପିଲା ଅଛି ସେ କହିଲା ବେଳେ ପୁରା ସ୍ପିଡ୍ରେ କହିଯିବ ତା କଥାକୁ ବି କେହି ବୁଝିପାରିବେ ରହି ରହିଗା ସେ ତାକୁ କହିବେ ମ୍ୟାଡାମ ଯେ ତୁ ରହି ରହିଗା କହ ତଥାପି ସେ ହଁ ସ୍ପିଡ୍ କହିଯିବ ତାହେଲେ ସେଟାକୁ କଣ କହିଯିବ ଫ୍ଲୁଏନ୍ସି ପ୍ରୋବ୍ଲେମ୍ ସେଇଟା ସ୍ପିଚ୍ ପ୍ରୋବ୍ଲେମ୍ ପ୍ରଥମେ ଯୋଉ କହୁଥିଲି ସ୍ପିଚ୍ ପ୍ରୋବ୍ଲେମ୍ ସେଇଟା ବୁଝିପାରିଲେ ସେଇଟା ହଉଛି ସ୍ପିଚ୍ ପ୍ରୋବ୍ଲେମ୍ ତାର ଯୋଉ ଓରାଲ ଷ୍ଟ୍ରକ୍ଚର ଆମର ଏକ୍ଜାକ୍ଟଲି ସେଇଆ ଆମର ଏବେ ଯିଏ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ଆର୍ ସି ରାଉତ ସାର୍ ସେ ସାର୍ଙ୍କ କଥା ପ୍ରାୟ ଅଧିକାଂଶ ଲୋକ ବୁଝିପାରନ୍ତି ନାହିଁ ଆମେ ମଧ୍ୟ ପ୍ରଥମେ ବୁଝିପାରୁନଥିଲୁ ଏବେ ଏବେ ଟିକେ ଟିକେ ବୁଝିଲୁଣି ସେ ଏତେ ସ୍ପିଡ୍ରେ କହନ୍ତି ତାଙ୍କ କଥାକୁ ଏକଦମ ଧ୍ୟାନ ଦେଇକି ଯଦି ଆମେ ନ ଶୁଣିଛୁ ତେବେ ଜାଣିହେବ ନାହିଁ ତେଣୁ ସେଇଟା ବି ଗୋଟେ ସ୍ପିଚ୍ ପ୍ରୋବ୍ଲେମ୍ ସେଟା ଓରାଲ ଷ୍ଟ୍ରକ୍ଚରାଲ ଡିଫେକ୍ଟ କଣ ଅଛି ଯୋଉଟା କି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି କିଛି ଜଣଙ୍କର ସେୟା ଥାଏ ସ୍ପିଡ୍ରେ କହନ୍ତି ସେଟା ସେ ନିଜେ ଚେଷ୍ଟା କଲେ ବି ସ୍ଲୋରେ କହିବ ସେ ନିଜେ ଚେଷ୍ଟା କଲେ ବି ହବ ନାହିଁ ସେମିତି ମୋର ଆଉ ଗୋଟେ ସାଙ୍ଗ ଥିଲା ଢେଙ୍କାନାଳର ସେ ଗଗନ ମିଶ୍ର ବୋଲି ସେ ସେମିତି ତାର ଫୋନରେ ବିଲକୁଲ ମୁଁ କିଛି ବୁଝିପାରେନି ଏତେ ସ୍ପିଡ୍ରେ ସେ କଥା କହେ ତାକୁ ଯେତେ କହିଲେ ବି ତୁ ଟିକେ ରହି ରହି କହ ସେ ତାର ହେଇପାରେନି ହବନି ସାର୍ ତା ଆମ ମ୍ୟାଡାମ ବି ତାକୁ ମାନେ କହିଲେ କି ତୁ 5 ଦିନ ଆସିକି ମତେ ଖାଲି 5ଟା ଲାଇନ କହିବୁ ସବୁଦିନ 5-5ଟା ଲାଇନ କହିବୁ ଧୀରେ ଧୀରେ ସେ ତଥାପି ତାର ସ୍ପିଡ୍ ହବନି ନାଇଁ ସିଏ ହବ ନାହିଁ ସେଇଟା ଗୋଟେ ସ୍ପିଚ୍ ପ୍ରୋବ୍ଲେମ୍ ତେଣୁ ସେଇଭଳି ପିଲା ସମସ୍ୟା ହବ ସେ ପିଲା ଯେତେବେଳେ କୌଣସି ଗୋଟେ ପବ୍ଲିକରେ ସ୍ପିଚ୍ ଦେବ ସବୁ ପବ୍ଲିକ ବୁଝିପାରିବେନି ମୋର ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲା ସେ ବି ଟିଚର ହେଇଯାଇଛି ଏବେ ସିଟି କଲା ପରେ ସେ ତା କଥା ସେ ପୁରା ନାକରେ କହେ ମାନେ ତା କଥା ଏମିତି ସିଏ ଖନେଇ ଖନେଇ କହେ ନାକରେ କି ପୁରା କହେ ତା କଥା କିଛି ବୁଝି ହୁଏ ନାହିଁ ହଠାତ୍ ତେଣୁ ତାକୁ ମୁଁ ପଚାରୁଥିଲି ସେ ପ୍ରୋବ୍ଲେମ୍ ସେ କହିଲା ମୋର ଛୋଟବେଳେ ବାପା ମା ବହୁତ ଦେଖିଛନ୍ତି ଡକ୍ଟର କୌଣସି ପ୍ରକାର ତାକୁ ହେଇପାରି ନାହିଁ ବହୁତ ଭଲ ପଢେ ପିଲାଟି କିନ୍ତୁ ତାର ରାଇଟିଂ ବହୁତ ଭଲ କହିବାଟା ତାର ଯେହେତୁ ସମସ୍ୟାଟି ଅଛି ସେଟା ସେ ଫେସ୍ କରେ ତେଣୁ ସେମିତି ଅଛନ୍ତି ଅନେକ ଜଣ ଆଚ୍ଛା ବର୍ତ୍ତମାନ ତାହେଲେ ଆମେ ୬କୁ ଆସିବା ୬ରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ଅଛି ସେଠି ସୋସିଆଲ ଆଣ୍ଡ ଇମୋସନାଲ ନିଡ୍ସ ହେବେ ଡିଜେବଲ ଚାଇଲ୍ଡ ଭିନ୍ନକ୍ଷମ ଶିଶୁମାନଙ୍କର ସାମାଜିକ ଏବଂ ଆବେଗିକ ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିବା ଭିନ୍ନକ୍ଷମ ଶିଶୁମାନଙ୍କର ସାମାଜିକ ଏବଂ ଆବେଗିକ ଆବଶ୍ୟକତା ତାର ସେ ଆବଶ୍ୟକତାକୁ ଜାଣି କିଭଳି ଭାବରେ ଆମେ ସେମାନଙ୍କୁ ମାର୍ଗଦର୍ଶନ କରାଇବା ସେ ସମ୍ପର୍କରେ ଏଇଠି ଆମେ ଆଲୋଚନା କରିବା ଏଇ ୟୁନିଟ୍ରେ ଗୋଟିଏ ପ୍ରକାରର ଭିନ୍ନକ୍ଷମ ଶିଶୁମାନଙ୍କୁ ନିଆଯାଇଛି ସେଇଟା ହେଉଛି ମେଣ୍ଟାଲ ରିଟାର୍ଡେସନ୍ ହେଡିଂ କରିଦିଅନ୍ତୁ ମେଣ୍ଟାଲ ରିଟାର୍ଡେସନ୍ ମାନସିକ ଅନଗ୍ରସର ଯୋଉଟା ଥିଲା ଗୋଟିଏ ଅର୍ଗାନିକ କଜେସ୍ ଅଫ୍ ସ୍ପିଚ୍ ପ୍ରୋବ୍ଲେମ୍ର ମେଣ୍ଟାଲ ରିଟାର୍ଡେସନ୍ ଏମ୍ଆର୍ ମେଣ୍ଟାଲ ରିଟାର୍ଡେସନ୍ ମାନସିକ ଅନଗ୍ରସର ହେଲା ମାନସିକ ଅନଗ୍ରସର ମାନସିକ ଅନଗ୍ରସର କହିଲେ ଆମେ କଣ ବୁଝିବା
साधारण भावरे इन एवरेज हाराहारी भावरे अधिकांश पिला जो कार्य को जो मानसिक कार्य को सहज रे करि परंती ताको हमें एवरेज इंटेलेक्चुअल स्टूडेंट बा चाइल्ड बोली कहि थौ किंतु किछि पिला अछंती ताठारु तळ लेवल रे रहि छंती हमें हमरो मानसिक दक्षता को प्रकाश करिबा पई इंटेलिजेंस रो सहाय्य नै थौ बा बुद्धि रो सहाय्य नै थौ इंटेलिजेंस बा बुद्धि आउ जने शिक्षार्थी रो बुद्धि रो स्तर को प्रकाश करिबा पई हमें आईक्यू रो सहाय्य नौ आईक्यू बा इंटेलिजेंट क्वोशियंट बुद्ध्यांक बोली कह जाय मु मोर पूर्व क्लास रे मध्ये से विषय रे आलोचना करथिलि रिगार्डिंग इंटेलिजेंट क्वोशियंट आईक्यू आईक्यू रो फार्मूला संपर्क रे मध्ये कहितिलि आईक्यू इक्वल टू एमए बाय सीए इनटू 100 मानसिक वयस डिवाइडेड बाय क्रोनोलॉजिकल एज बा जन्मगत वयस इनटू 100 तले जो रिजल्ट की आसिला दैट इज आईक्यू बाय इंटेलिजेंट क्वोशियंट सेदिन जने मैडम की पचारुथिले जे हमर मानसिक वयस किभली बाहरिबो संपर्क में मध्य आलोचना करती भाई से मन रखि तो ये आईक्यू आईक्यू को बेस विभिन्न कैटेगरी रो शिक्षार्थी था कौन सब था ना जो मानकर आईक्यू 140 एंड अबव लिखि रखु आईक्यू पर्सन हैविंग आईक्यू 140 एंड अबव इज कंसीडर्ड एज जीनियस और वेरी सुपीरियर सेमानको कहा जाए सर्वोत्कृष्ट बा प्रतिभा संपन्न जो मानकर आईक्यू 140 रु ऊर्ध सेमानको जीनियस कैटेगरी रखा जाय था जो मानकर आईक्यू 122-139 एप्रोक्सीमेटली तांकु आमे सुपीरियर कैटेगरी रे रखि थाउ सुपीरियर बा अति उत्कृष्ट जो मानकर आईक्यू 110 रु 119 तांकु आमे एबव एवरेज रे रखि थाउ बा हाराहारी रु ऊर्ध्व एबव एवरेज जो मानकर आईक्यू 90 रु 92-109 तांकु आमे एवरेज बा नॉर्मल आईक्यू कैटेगरी रे रखि थाउ हाराहारी बा स्वाभाविक बोली कहि थाउ 92-109 एप्रोक्सीमेटली तांकु आमे एवरेज बोली कहि थाउ देन 80 रु 89 जो मानकर आईक्यू 80 रु 99 पर्यंत जो मानकर आईक्यू आसुची सेमानंकु आमे बिलो एवरेज बोली कहि थाउ हाराहारी रो जस्ट तल को सेमाने अछंती सो दे आर कॉल्ड एज बिलो एवरेज देन जो मानकर आईक्यू 70 रु 79 तांकु आमे बॉर्डर लाइन और डिफेक्टिव और स्लो लर्नर बोली कहि थाउ स्लो लर्नर अल्प बुद्धि देन 50 रु 69 सेमानंकु आमे मरण कैटेगरी रखि थाउ मरण एम ओ आर ओ एन मरण बा अल्प बुद्धि बोली कहि थाउ जो मानकर आईक्यू 20 रु 49 तांकु आमे क्षीण बुद्धि बा इम्बेसाइल बोली कह जाय थाय आ जो मानकर आईक्यू बिलो 20 सेमानंकु आमे इडियट बोली कहि थाउ बा निपट मूर्ख बोली कहि थाउ दीज आर दी कैटेगरीज ऑफ चिल्ड्रेन कैटेगराइजेशन ऑफ चिल्ड्रेन ऑन द बेसिस ऑफ देयर आईक्यू सेमानकर बुद्ध्यांक को आधार करी शिशु मानको एई बळी विभिन्न स्तरर बुद्धि संपन्न शिशु बोली सेमानको आकलन करा जाय थाय मेंटली रिटार्डेशन कहिले बा मानसिक अनग्रसर शिशु कहिले आमे सेई पिलांकु बुझिबा जो पिला मानकर आईक्यू लेवल से बिलो 70 70 तल को जो मानकर आईक्यू से मानकु स्वाभाविक भाव रे आमे मेंटली रिटार्डेड बोली कहि थाउ समग्र भारत वर्ष रे स्टैटिस्टिक्स जहाँ कहे एबे पाखा पाखी 4 कोटी मेंटली रिटार्डेड चाइल्ड अछंती भारत मेंटली रिटार्डेड लोक अछंती मानसिक अनग्रसर संख्या होची भारत वर्ष रे
approximately 4 crore 4 कोटी हुए तो किसी किसी देश अनेक देश अच्छे जो मन करो 4 कोटी जनसंख्या नहीं आमर जनसंख्या 130 कोटी रु 4 कोटी मानसिक अनग्रसर बोली स्टैटिस्टिक्स कहछि तेनु से जो पिला माने से माने समानकर मध्य बाल्यावस्था थिला से माने मध्य शिशु थिले शैशव अवस्था थिला सेमानंकु सेही अवस्था रे सेमानंकर मानसिक अनग्रसरता को चिन्हट करी विहित प्रतिषेधात्मक पदक्षेप नबार आवश्यकता रहिला मानसिक अनग्रसर कहिले आमे ही शिशु मानंकु स्वाभाविक भाव रे बुझिताउ जेउ मानंकर बुद्धि स्वाभाविक शिशु मानंकर ठारु कम अर्थात जेउ मानंकर आईक्यू 70 बा ता ठारु कम सेही मानंकु आमे मानसिक अनग्रसर बा मेंटली रिटार्डेड बोली कहिथौ तो से जो 4 कोटी जनसंख्या मेंटली रिटार्डेड से संख्या को पुणी आमर क्लिनिकली तांको तांको विषय रे तांको गाइड करिबा पई तांको चारिटा कैटेगरी रे विभक्त करा जाय छि ए मेंटली रिटार्डेड को 4 श्रेणी रे विभक्त करा जाय छि कोन कोन ना एक रे लेखंतु प्रोफाउंड मेंटल रिटार्डेशन प्रोफाउंड मेंटल रिटार्डेशन बोली तांको कहा जाउछि गोटे कैटेगरी ओ मानको कहा जाउछि प्रोफाउंड मेंटल रिटार्डेशन ना जो मानकर आईक्यू बा इंटेलिजेंट क्वोशिएंट बिलो 20 बिलो 20 जो मानकर आईक्यू बिलो 20 सेही मानको कहा जाउछि प्रोफाउंड मेंटल रिटार्डेशन कैटेगरी रो आउ से प्रोफाउंड एमआर मेंटल रिटार्डेशन कैटेगरी रो भारत वर्ष रे 1.5% पिला आसंती कहारो 1.5% ना टोटल मेंटल रिटार्डेशन रो 1.5% बुझंतु जदी 4 कोटी हला हेलो यस सर जदि भारत वर्षर स्टैटिस्टिक्स कहूँ एप्रोक्सीमेटली 4 कोटी मेंटली रिटार्डेड पीपल अच्छा से 4 कोटी भितर 1.5% 4 कोटी रो 1.5% अति कम एतिकी संख्यक अच्छा कौ कैटेगरी रे ना प्रोफाउंड मेंटल रिटार्डेशन प्रोफाउंड कैटेगरी रे प्रोफाउंड एमआर से कहा जाए ସେମାନଙ୍କର ଆଇକ୍ୟୁ କେତେ ନା ସେଇମାନଙ୍କର ଆଇକ୍ୟୁ ହେଉଛି ବିଲୋ 20 ଅର୍ଥାତ୍ ଇଡିଅଟ୍ କ୍ୟାଟେଗୋରିର ସେମାନେ ବିଲୋ 20 ସେଇମାନଙ୍କୁ ପ୍ରଫାଉଣ୍ଡ ଏମଆର ବୋଲି କୁହାଯାଉଛି ଦେନ୍ ମଡରେଟ୍ ଏମଆର ନାଇଁ ତାପରେ ହେଉଛି ପ୍ରଫାଉଣ୍ଡ ପରେ ସରି ସିଭିଅର ଏମଆର ବୋଲି ତାକୁ କୁହାଯାଉଛି ସିଭିଅର ଏମଆର କେତେ ନା ସେମାନଙ୍କର ଆଇକ୍ୟୁ ହେଉଛି 20 to 30 भितरे जो मानकर आईक्यू तांको कहा जाउछि सिवियर मेंटल रिटार्डेशन ए सिवियर मेंटल रिटार्डेशन या एमानकर संख्या होची समुदाय मेंटल रिटार्डेशन रो 3.5% 3.5% समुदाय मेंटल रिटार्डेशन रो 3.5% भारत वर्षरे ई कैटेगरी रो लोक अछन्ति ई जो दुई कैटेगरी कथा गला ये दुई कैटेगरी रो पिला को एमानंकर एमाने एडुकेबल नहुंदी एमानंकु आमे शिक्षा दबा प्रायत संभव हे नथाय ये 1.5% युक्त ये 3.5% ई जो 5% ऑफ द टोटल मेंटली रिटार्डेड पर्संस थ्रू आउट द कंट्री ଏଇମାନଙ୍କୁ ଶିକ୍ଷା ଦେବା ତାଙ୍କୁ ତାଙ୍କର ଶିକ୍ଷଣ ପ୍ରାୟତଃ ସମ୍ଭବ ହେଇନଥାଏ ଆଚ୍ଛା ଦେନ୍ ତାପରେ ଆସିଲା ସିଭିଅର ମେଣ୍ଟାଲ ରିଟାର୍ଡେସନ୍ ପରେ ମଡରେଟ୍ ମେଣ୍ଟାଲ ରିଟାର୍ଡେସନ୍ ମଡରେଟ୍ ମେଣ୍ଟାଲ ରିଟାର୍ଡେସନ୍ ଏ ମଡରେଟ୍ ମେଣ୍ଟାଲ ରିଟାର୍ଡେସନ୍ ଏମାନଙ୍କର ଆଇକ୍ୟୁ ହେଉଛି 30 to 50 30 to 50 ଭିତରେ ଏମାନଙ୍କର ଆଇକ୍ୟୁ ଇଣ୍ଟେଲିଜେଣ୍ଟ କୋଶ୍ଚିଏଣ୍ଟ 30 to 50 ଭିତରେ ଯେଉଁମାନଙ୍କର ଆଇକ୍ୟୁ ସେଇମାନଙ୍କୁ ଏଇ ମଡରେଟ୍ କ୍ୟାଟେଗୋରିରେ ରଖାଯାଇଥାଏ ଆଉ ଏଇ ମଡରେଟ୍ କ୍ୟାଟେଗୋରିର ଆଇକ୍ୟୁ ଥିବା ପିଲାମାନେ ଏମାନେ ଟ୍ରେନେବୁଲ ଏମାର
ଏମାନଙ୍କୁ ଟ୍ରେନିଂ ଦିଆଯାଇପାରିବ। ସବୁ ବିଷୟର ଶିକ୍ଷଣ ସମ୍ଭବ ନହେଲେ ମଧ୍ୟ କିଛି ବିଷୟର ଶିକ୍ଷଣ ଏମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ, ବିଶେଷ କରି ମୋଟର ଲର୍ଣ୍ଣିଂ ଏମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ସମ୍ଭବ ହୋଇଥାଏ। କାମଦାମ ଏମାନେ କରିପାରିବେ, ଦୋକାନ ଚଳେଇ ପାରିବେ, ଏଭଳି କ୍ୟାଟେଗୋରିର ଲୋକ କରିପାରିବେ। କିନ୍ତୁ ୟା ପର ଯୋଉ ଦୁଇଟା ପୂର୍ବରୁ ଯୋଉ ଦୁଇଟା ଆଲୋଚନା କରିଗଲେ ସେ ଦୁଇଟା ସେମାନେ ପ୍ରାୟ ସେମାନଙ୍କର ଶିକ୍ଷଣ ସମ୍ଭବ ହୋଇନଥାଏ, ସେମାନେ ଅନ୍ୟମାନଙ୍କ ଉପରେ ଅଧିକାଂଶ ସମୟରେ ବୋଝ ହୋଇଥାନ୍ତି। କିନ୍ତୁ ଏଇ ମଡରେଟ୍ ଏମାର ଯୋଉମାନଙ୍କର ପରସେଣ୍ଟେଜ୍ ହେଉଛି 6%, ସମୁଦାୟ ମେଣ୍ଟାଲ ରିଟାର୍ଡେସନର 6% ଏଇ କ୍ୟାଟେଗୋରିରେ ଅଛନ୍ତି। ଆଉ ଏମାନଙ୍କର ଏମାନେ ଟ୍ରେନେବୁଲ ମେଣ୍ଟାଲି ରିଟାର୍ଡେଡ଼, ଏମାନଙ୍କୁ ତାଲିମ ଦିଆଯାଇପାରିବ, କିଛି କାମ ଏମାନଙ୍କୁ ଟ୍ରେନିଂ ଦେଇକି ଶିଖେଇ ହବ, କାମ ଦାମ ଏମାନେ ଶିଖିପାରିବେ କରିପାରିବେ, ଟ୍ରେନେବୁଲ ମେଣ୍ଟାଲି ରିଟାର୍ଡେଡ଼ ବୋଲି ଏମାନଙ୍କୁ କୁହାଯାଇପାରିବ। ନେକ୍ସଟ ଚତୁର୍ଥ ଯୋଉଟା ଦିଅନ୍ତୁ, କୁହନ୍ତୁ। ସେ ଯୋଉ ମଡରେଟ୍ ସେଇ ସେଟା ଥିଲା ତାର ଆଇକ୍ୟୁ ଆଇକ୍ୟୁ କେତେ ନାଇଁ କ'ଣ? ମଡରେଟ୍ ବାଲାଙ୍କର ଆଇକ୍ୟୁ ହେଲା 30-50। ପ୍ରଥମଟି ଯୋଉ ଲେଖିଥିଲେ ପ୍ରଫାଉଣ୍ଡ, ତାର ଆଇକ୍ୟୁ ହେଲା below 20, 20 ତଳକୁ। ଦ୍ୱିତୀୟଟି ଯୋଉ ଲେଖିଲେ ସିଭିଅର ଏମା, ସେମାନଙ୍କର ଆଇକ୍ୟୁ ହେଲା 20ରୁ 30 ଭିତରେ। ବର୍ତ୍ତମାନ ମଡରେଟ୍ ଏମାର ମାନଙ୍କର ଆଇକ୍ୟୁ ହେଲା 30ରୁ 50 ଭିତରେ ହେଇଥିବ। ଦେନ୍ ମାଇଲ୍ଡ ଏମାର, ମାଇଲ୍ଡ ଏମାର ଏମାନଙ୍କର ଆଇକ୍ୟୁ ହେଉଛି 50-70, 50ରୁ 70 ପର୍ଯ୍ୟନ୍ତ ଆଇକ୍ୟୁ ଥିବା ଲୋକ ଏଇମାନଙ୍କୁ ମାଇଲ୍ଡ ଏମାର ବୋଲି କୁହାଯାଇଥାଏ। ଆଉ ଏଇମାନଙ୍କ ସଂଖ୍ୟା ଭାରତ ବର୍ଷରେ ଟୋଟାଲ ଏମାରର 89%, ତାହେଲେ ବେଶୀ ଭାଗ ଏଇ କ୍ୟାଟେଗୋରିରେ ଅଛନ୍ତି। କିନ୍ତୁ ଭଲ କଥା ହେଉଛି ଏଇ କ୍ୟାଟେଗୋରିର ଏମାର ମାନେ ଦେ ଆର୍ ଏଡୁକେବଲ, ଆମେ ସେମାନଙ୍କୁ ଶିକ୍ଷା ଦେଇପାରିବା, ସେମାନଙ୍କର ଶିକ୍ଷଣ ସମ୍ଭବ, ତାଙ୍କୁ ପାଠ ପଢ଼େଇ ହେବ, ସେମାନେ ପାଠ ସାଠ ପଢି ପାରିବେ। ହୁଏତ ସ୍ୱାଭାବିକ ପିଲାଙ୍କ ଠାରୁ ସ୍ଲୋ ପଢିବେ, ସ୍ୱାଭାବିକ ପିଲାଙ୍କ ସହ ସେମାନେ ସମକକ୍ଷ ହେଇ ଆଗକୁ ଆଗେଇ ପାରିବେ ନାହିଁ। ସ୍ୱାଭାବିକ ପିଲା ଯେତେ ଶୀଘ୍ର ବୁଝିପାରିବେ ଏମାନେ ସେତେ ଶୀଘ୍ର ବୁଝିପାରିବେ ନାହିଁ। ଦେ ଆର୍ ସ୍ଲୋ ଲର୍ଣ୍ଣର, ସେମାନେ ହେଉଛନ୍ତି ସ୍ଲୋ ଲର୍ଣ୍ଣର, ବଟ୍ ଦେ ଆର୍ ଏବଲ୍ ଟୁ ଲର୍ଣ୍ଣ, କିନ୍ତୁ ସେମାନଙ୍କର ଶିକ୍ଷଣ ସମ୍ଭବ। ତେଣୁ ମେଣ୍ଟାଲି ରିଟାର୍ଡେଡ୍ ଆମର 4 କ୍ୟାଟେଗୋରିରେ ଅଛନ୍ତି, ପ୍ରଫାଉଣ୍ଡ, ସିଭିଅର, ମଡରେଟ୍, ମାଇଲ୍ଡ। ପ୍ରଫାଉଣ୍ଡ ମାନେ ଅତି ଜଟିଳ ପରିସ୍ଥିତି ସେମାନଙ୍କର, ସିଭିଅର ବାଲାଙ୍କର ବି ଜଟିଳ ପରିସ୍ଥିତି, ମଡରେଟ୍ ସେମାନଙ୍କର ଦେ ଆର୍ ଟ୍ରେନେବୁଲ, ମେଣ୍ଟାଲ ଲର୍ଣ୍ଣିଂ ତାଙ୍କର ଖୁବ କମ୍ ହୁଏ, କିନ୍ତୁ ଯୋଉ ମୋଟର ଲର୍ଣ୍ଣିଂ ହାତରେ କିଛି ମନେକର ଯୋଉ କିଛି ବୁଣାବୁଣି କରିବା, ତିଆରି କରିବା, ଏ ବିଷୟରେ ତାଙ୍କୁ ଶିଖେଇ ହବ, ହୁଏତ ମେଣ୍ଟାଲ ୱାର୍କରେ ସେମାନେ ଟିକେ ୱିକ୍, କିନ୍ତୁ ସେମାନେ ଟ୍ରେନେବୁଲ। ଦେନ୍ ତାପରେ ଯୋଉ ରହିଲା ମାଇଲ୍ଡ ଏମାର, ଯୋଉମାନଙ୍କୁ ଆମେ ସ୍ଲୋ ଲର୍ଣ୍ଣର ବୋଲି କହୁଛୁ, ଏମାନେ ମଧ୍ୟ ମେଣ୍ଟାଲ ଲର୍ଣ୍ଣିଂ ଏମାନଙ୍କର ହବ, କିନ୍ତୁ ଦେ ଆର୍ ସ୍ଲୋ ଇନ୍ କମ୍ପେରିଜନ୍ ୱିଥ୍ ଅଦର ଚିଲଡ୍ରେନ୍, ଅନ୍ୟମାନଙ୍କ ଠାରୁ ସ୍ଲୋ, କିନ୍ତୁ ମେଣ୍ଟାଲି ରିଟାର୍ଡେଡ୍ ମାନଙ୍କ ଭିତରୁ ଏଇମାନଙ୍କ ସଂଖ୍ୟା ହେଉଛି ବେଶୀ, କେତେ 89। 89 ମଡରେଟ୍ ହେଲା 6, 89 ପ୍ଲସ୍ 6 କେତେ 95। ଦେନ୍ ସିଭିଅର ସଂଖ୍ୟା ହେଲା 3.5, 95 ପ୍ଲସ୍ 3.5 98.5। ଆଉ ବାକି ଯୋଉ ରିମେନିଂ 1.5 ଅଛନ୍ତି ସେମାନେ କୋଉ କ୍ୟାଟେଗୋରିର, ପ୍ରଫାଉଣ୍ଡ କ୍ୟାଟେଗୋରିର। ତେଣୁ ଏଇ 4 ପ୍ରକାର ମେଣ୍ଟାଲି ରିଟାୟାର୍ଡ ପିଲା ସାଧାରଣତଃ ଭାରତ ବର୍ଷରେ ଦେଖିବାକୁ ମିଳନ୍ତି। ଷ୍ଟାଟିଷ୍ଟିକ୍ସ କହୁଛି ଭାରତ ବର୍ଷରେ ଏଇ ମେଣ୍ଟାଲି ରିଟାର୍ଡେଡ଼ଙ୍କ ସଂଖ୍ୟା କିଛି କମ୍ ନୁହେଁ, ସମୁଦାୟ ଜନସଂଖ୍ୟାର 4 କୋଟି ମେଣ୍ଟାଲି ରିଟାର୍ଡେଡ଼ ଅଛନ୍ତି। ଆଉ ଏଇ ମେଣ୍ଟାଲି ରିଟାର୍ଡେଡ଼ ସଂଖ୍ୟା କୌଣସି ଗୋଟିଏ ଉନ୍ନତ ଦେଶର ଜନସଂଖ୍ୟା ଠାରୁ କିଛି କମ୍ ନୁହେଁ, 4 କୋଟି କିଛି କମ୍ ନୁହେଁ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ କମନ୍ ଫିଚର୍ସ ଅଫ୍ ମେଣ୍ଟାଲ ରିଟାର୍ଡେସନ୍, ମାନସିକ ଅନଗ୍ରସର ଯୋଉ ପିଲାମାନେ ସେମାନଙ୍କର କଣ ସବୁ ସାଧାରଣ ବୈଶିଷ୍ଟ୍ୟ ଦେଖାଯାଏ। ହେଡିଂ କରିଦିଅନ୍ତୁ କମନ୍ ଫିଚର୍ସ ଅଫ୍ ମେଣ୍ଟାଲ ରିଟାର୍ଡେସନ୍, ମାନସିକ ଅନଗ୍ରସରତାର ସାଧାରଣ ବୈଶିଷ୍ଟ୍ୟ, ମାନସିକ ଅନଗ୍ରସରତାର ସାଧାରଣ ବୈଶିଷ୍ଟ୍ୟ। ସାଧାରଣତଃ
ई जो वैशिष्ट्य देखा जाए आमर मेंटली रिटार्डेड पिला मानकर से वैशिष्ट्य को आमे दुई भाग रे विभक्त करि परिबा कोन ना वन रे लिखि दंतु चाइल्ड्स एपियरेंस बा शिशुर रूप ता रूप को देखि कि हुए तो किछि अनुमान करि हेबो मेंटली रिटार्डेशन जो फीचर गुड़ी को देखी कि ताकू आमे कैटेगरी रखुचे चाइल्ड्स एपियरेंस शिशुर रूप रूप कौन कौन ही थाई पारे ना हेड रो लुक मुंडो देखी कि हुए तो अनुमान करि हेबो मुंडो देखी कि साधारण भाव रे जो मानकर मेंटली रिटार्डेशन थाय तंकर मुंडो अत्यंत सानो बा अत्यधिक बड़ो हेथिबो मेंटली रिटार्ड तार मुंडो देखी कि जानि हेई पारे टू स्मॉलर टू लार्ज हेड हेथिबो स्लांटिंग आइज ता आखी की देखिले मध्य स्वाभाविक भाव रे अन्य मानकर थारु तार आखी टिकि भिन्न हेई थाय स्लांटिंग आइज नेरो फोरहेड तार जो कपाल ए कपाल साधारणत अल्प थिबो स्वाभाविक भाव रे थाय नेरो फोरहेड प्रोट्रेडिंग टंग ता जिभटा टिकि अलगा प्रकार टिके अड़ुआ तड़ुआ लगे अन्य मान अलग प्रकार लक्ष्य करा जाई परिबो हार्ड ऑफ हियरिंग किसी मेंटली रिटार्डेड मानकर से माने सुनिबार समस्या थाए तेणु बारंबार से माने रिपीट क्वेश्चन करती पचारती बारंबार तांकर हार्ड ऑफ हियरिंग रो सिम्पटम पर टीचर्स मानक मध्ये मध्य देखिबा को मिले तेणु दीज आर द फीचर्स व्हिच इज फाउंड इन चाइल्ड्स अपीयरेंस पिला मानकर रूप रे ये लक्षण गुड़िक वैशिष्ट्य गुड़िक परिलक्षित होता है देन सेकेंड रे लिखि दियंतु चाइल्ड्स बिहेवियर आमे ता रूप रु जानि परिबा ता आचरण रु जानि परिबा चाइल्ड्स बिहेवियर ता बिहेवियर रे कोन कोन हेथाई पारे ना डिफिकल्ट टू अंडरस्टैंड क्विकली पिलाटी को लक्ष्य करा जीव जो माने मेंटली रिटार्डेड चाइल्ड दे आर अनेबल टू comprehend difficult topic easily se mane swabhavik bhabare anya pilang kartaru mane beshi samay nebe bujhiba pai se manaku beshi samay lagibo difficult to understand quickly next la repetition and explanation are required se manank pai repetition darakar au explanation further explanation darakar bishesh kari jo mane slow learner tanku details explanation darakar nahole se mane bujhi paribe nahi तेनो फर्दर एक्सप्लेनेशन इज रिक्वायर्ड फॉर देम देन लेक ऑफ ओ पॉइंट द द्वितीय पॉइंट रिपीटेशन एंड एक्सप्लेनेशन रिपीटेशन एंड एक्सप्लेनेशन आर रिक्वायर्ड कोआ जाउ जे जो माने मेंटली रिटार्डेड चाइल्ड दे नीड ए रिपीटेशन ऑफ द टॉपिक व्हिच वाज टॉट इनसाइड द क्लासरूम हमें जोटा पढ़ेलु सेटा समानको बारंबार रिपीट करबा को पड़ी पारे बुझी पारिबे नि से माने स्वाभाविक भाबरे एमिति रे कि एवरेज पिलां को काको सुना गला नि कोन कला ने से त होबनी किंतु नॉर्मली आमे ताको लक्ष्य करि परबा दीर्घ दिन जदि से पिलां को आमे डील कर छ लक्ष्य करि परबा से पिला मानन को पई जो पाठटी पढा होसि श्रेणी घरे ताको बारंबार रिपीट करबा को पड़ी से बुझी पारिबो नाही अनु रिपीटेशन एंड एक्सप्लेनेशन सा रिक्वायर्ड ताको डिटेल एक्सप्लेनेशन किछि पिला अछंती से मानन को आपन अल्प एक्सप्लेनेशन रे बुझी जाउछंती किंतु जो पिला माने मेंटली रिटार्डेड सेमानक पई फ्रीक्वेंट रिपीटेशन दरकार से बारंबार रिपीट करबा को पड़िवो सेमानक बारंबार एक्सप्लेनेशन दबा को पड़िवो कारण दे आर स्लो लर्नर अच्छा आउ कोन तांको बिहेवियर रे देखा जाय ना लैक ऑफ कंटीन्यूअस अटेंशन इटा लक्ष्य करिवे जो मानकर मेंटली रिटार्डेशन अछि सेमानकर पाठ पढा रे बेसी समय ध्यान रहइबो नाही कंसंट्रेशन अटेंशन बेसी समय से मानकर रहिबो नाही तेनु लैक ऑफ कंटीन्यूअस अटेंशन कंटीन्यूअसली आपण माने 2 घंटा कंटीन्यूअसली बसथन 2 घंटा कंटीन्यूअसली बसिया किछ एउटा साधारण कथा नै तेनु जो माने मेंटली रिटार्डेड से माने कंटीन्यूअसली बेसी समय बसी अटेंशन से मानकर गोटी कथा रे रहे नाही अटेंशन डाइवर्ट देन मोर टाइम टू लर्न आ गोटे बिहेवियरल प्रॉब्लम तंकर देखा जाए दे नीड मोर टाइम टू लर्न साधारण भाव सब विषय से माने पढ़ापी बुझापी बेसी समय लगे
ହୁଏ ତ ସ୍କୁଲରେ ହୋମୱାର୍କ ଦିଆ ହେଉଛି, କୋଉ ପିଲାଟି 2 ଘଣ୍ଟାରେ କରିଦେଉଛି, ସେ ପିଲାମାନଙ୍କୁ ଆଉ 2 ଘଣ୍ଟା ଅଧିକ ଲାଗିବ, 4 ଘଣ୍ଟା ଲାଗିବ। ସେମାନେ ସ୍ଲୋ ଲର୍ଣ୍ଣର, ସେମାନେ ବେଶୀ ସମୟ ତାଙ୍କର ସମୟ ନିଏ। ଆଚ୍ଛା, ଲିମିଟେଡ୍ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ, ଲିମିଟେଡ୍ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ ଏବିଲିଟି, ସେମାନଙ୍କର ସ୍ପିଚ୍ଟା ଲିମିଟେଡ୍, କମ୍ କଥା କୁହନ୍ତି ସାଧାରଣ ଭାବରେ। ଆପଣ ଦେଖିବେ କିଛି ଜ୍ଞାନୀ ଲୋକ ବି କମ୍ କଥା କୁହନ୍ତି, ଆପଣ ଭାବିଦେବେ ଯେ ସେ କମ୍ କଥା କହୁଛି ମାନେ ହେଇଥିବ, ଗୋଟିଏ ସିମ୍ପଟମ୍ସ ଦେଖିକି ଆପଣ ଅନୁମାନ କରିବେ ନାହିଁ। ସ୍ୱାଭାବିକ ଭାବରେ ଦେଖାଯାଏ ସେମାନଙ୍କର ଲିମିଟେଡ୍ ସ୍ପିଚ୍, ବେଶୀ କଥା କହନ୍ତିନି, କାରଣ ବେଶୀ କଥା କହି ଭାବିଲେ ଚିନ୍ତା କଲେ ସେମାନେ ବେଶୀ କଥା କହିବେ, ସେମାନେ ବେଶୀ କଥା କହନ୍ତି ନାହିଁ। ଏବଂ ତାଙ୍କର ଲିମିଟେଡ୍ ଲାଙ୍ଗୁଏଜ ଏବିଲିଟି, ଲାଙ୍ଗୁଏଜ ଏବିଲିଟି ଭାଷାଗତ ଦକ୍ଷତା ମଧ୍ୟ ସେମାନଙ୍କର ଅପେକ୍ଷାକୃତ ଭାବରେ କମ୍ ହୋଇଥାଏ। ସ୍ଲୋ ମେମୋରି, ସେମାନଙ୍କର ମେମୋରି ବା ସ୍ମୃତି ଶକ୍ତି, ମନେ ରଖିବା ଶକ୍ତି ମଧ୍ୟ କମ୍ ପରିଲକ୍ଷିତ ହୋଇଥାଏ। ତେଣୁ ସ୍ଲୋ ମେମୋରି, ଏଗୁଡ଼ିକ ଦିଜ୍ ଆର୍ ଦି କମନ୍ ଫିଚର୍ସ ଅଫ୍ ମେଣ୍ଟାଲି ରିଟାର୍ଡେଡ୍ ଚିଲଡ୍ରେନ୍। ଆମେ ତାଙ୍କର 2 ପ୍ରକାର କଥା ଦେଖିପାରିବା, ତାଙ୍କର ଆପିୟରେନ୍ସରେ କିଛିଟା ତଫାତ୍ ଆମେ ଦେଖିବା ସ୍ୱାଭାବିକ ପିଲାଙ୍କ ଠାରୁ, ସେମାନଙ୍କ ଆଚରଣରେ ମଧ୍ୟ ଆମେ ସ୍ୱାଭାବିକ ପିଲାଙ୍କ ଠାରୁ କିଛିଟା ଭିନ୍ନତା, କିଛିଟା ତଫାତ୍ ଆମେ ଲକ୍ଷ୍ୟ କରିପାରିବା। ତେଣୁ ଇଏ ତାରତମ୍ୟ ସେମାନଙ୍କ ଭିତରେ ଆମେ ଦେଖିପାରିବା। ଦେନ୍ ବର୍ତ୍ତମାନ ରୁଲ୍ ଅଫ୍ ଦ ଟିଚର୍, ଶିକ୍ଷକଙ୍କର ଭୂମିକା କ'ଣ, ଶିକ୍ଷକ କ'ଣ କରିବେ। ମେଣ୍ଟାଲି ରିଟାର୍ଡେଡ୍ ପିଲା ଅଛନ୍ତି, ସେ ମେଣ୍ଟାଲି ରିଟାର୍ଡେଡ୍ ପିଲାଙ୍କ ପାଇଁ ଶିକ୍ଷକ କ'ଣ କରିବେ ବା ଶିକ୍ଷକ କ'ଣ କରିବା ଦରକାର, ବିଶେଷ କରି ମେଣ୍ଟାଲି ରିଟାର୍ଡେଡ୍ ଭିତରୁ ଆମେ କେଉଁମାନଙ୍କୁ ପଢ଼େଇ ପାରିବା ନା ଯେଉଁମାନେ, କୋଉ କ୍ୟାଟେଗୋରିର ଲୋକଙ୍କୁ ପଢ଼େଇ ପାରିବା ମେଣ୍ଟାଲି ରିଟାର୍ଡେଡ୍ ଭିତରୁ? ମାଇଲ୍ଡ ଆଉ ମଡରେଟ, ତା ତଳ 2ଟା ସେମାନଙ୍କର ଦେ ଆର୍ ନାଇଦର ଟ୍ରେନେବୁଲ ନର୍ ଏଡୁକେବୁଲ, କେବଳ ଏଇ ଯୋଉ କ୍ୟାଟେଗୋରିରେ ରହିଲେ ଅର୍ଥାତ 89 ଆଉ 6%, 95% ମେଣ୍ଟାଲି ରିଟାର୍ଡେଡ୍ଙ୍କୁ ଆମେ ପଢ଼ି ପାରିବା, 95% ମେଣ୍ଟାଲି ରିଟାର୍ଡେଡ୍ ଲୋକଙ୍କୁ ଆମେ ପଢ଼େଇ ପାରିବା ବା ତାଙ୍କୁ ତାଲିମ ଦେଇପାରିବା। ତେଣୁ ଏଇମାନଙ୍କୁ ଯେତେବେଳେ ଆମେ ପଢ଼େଇବା, ଆମେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଏଜ୍ ଏ ଟିଚର, ନା ଆମେ ମୁଖ୍ୟତଃ ଧ୍ୟାନ ଦେବା ଏବାଉଟ ରିପିଟିସନ୍ ଅଫ୍ ଦି ଟପିକ୍ ଟଟ୍ ଇନସାଇଡ୍ ଦ କ୍ଲାସରୁମ୍। ଆମେ ଯୋଉ ବିଷୟଟି ପଢ଼େଇଲୁ, ଯୋଉ ପ୍ରସଙ୍ଗଟି ପଢ଼େଇଲୁ, ତାକୁ ଆଉ ଟିକେ ରିପିଟ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଯେତେବେଳେ କ୍ଲାସରୁମ୍ରେ ଏଜ୍ ଏ ଟିଚର ଆମେ ପାଠ ପଢ଼ୁ, ଆମର ପାଠ ପଢ଼ାଟା ସାଧାରଣତଃ ଗୋଟିଏ ସମସ୍ୟା କ'ଣ କରେ କ୍ଲାସରୁମ୍ରେ, ନା କ୍ଲାସରୁମ୍ରେ କିଛି ସ୍ଲୋ ଲର୍ଣ୍ଣର ବି ଥିବେ, କିଛି ଏଭରେଜ୍ ଲର୍ଣ୍ଣର ଥିବେ, ଅଧିକାଂଶ ଥିବେ ଏଭରେଜ୍ ଲର୍ଣ୍ଣର, ଆଉ ଅଳ୍ପ କିଛି ଥିବେ ସ୍ପିଡ୍ ଲର୍ଣ୍ଣର। ଏଭରେଜ୍ଙ୍କ ସଂଖ୍ୟା ସବୁ କ୍ଷେତ୍ରରେ ସର୍ବାଧିକ ଥାଏ। ଏଜ୍ ଏ ଟିଚର ଆମେ ଚେଷ୍ଟା କରୁ ମ୍ୟାକ୍ସିମମ୍କୁ ସାଟିସ୍ଫାଇ କରିବା ପାଇଁ, ସମସ୍ତଙ୍କୁ ସାଟିସ୍ଫାଇ କରିବା ପାଇଁ ଆମେ ଗ୍ରୁପ୍ରେ ଯଦି ଚେଷ୍ଟା କରିବା କ'ଣ ହବ ନା, ସେଇଟା ବହୁ ସମସ୍ୟା ସୃଷ୍ଟି କରେ। କାରଣ ଆମେ ଯଦି ମୋର୍ ଆଣ୍ଡ ମୋର୍ ଏକ୍ସପ୍ଲାନେସନ୍କୁ ଯିବା, ତାହେଲେ ଏ ଯେଉଁ ସ୍ପିଡ୍ ଲର୍ଣ୍ଣର ଦେ ୱିଲ୍ ବି ଫେଡେଡ୍ ଆଉଟ୍, ସେମାନେ ବୋର୍ ହେଇଯାଇଥିବେ, ତାଙ୍କୁ ଆଦୌ ଭଲ ଲାଗିବ ନାହିଁ। ଇଭେନ୍ ବି ଏଭରେଜ୍ ବାଲା ମଧ୍ୟ ଫେଡ୍ ଆଉଟ୍ ହେଇଯାଇଥିବେ ସ୍ଲୋ ଲର୍ଣ୍ଣର ବୁଝିବା ବେଳକୁ। ତେଣୁ ସ୍ଲୋ ଲର୍ଣ୍ଣରକୁ ବୁଝେଇଲା ମାନେ ସମସ୍ତେ ବୁଝିବେ, କିନ୍ତୁ ସେମାନଙ୍କର ମାନସିକତାରେ ଟିକେ କ୍ଳାନ୍ତି ବା ଅବସାଦ ଆସିଯାଇଥିବ, ଇଏ ଗୋଟିଏ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଆମେ ଯଦି ଏଭରେଜ୍ଙ୍କୁ ବୁଝେଇଲୁ, ତାହେଲେ ସ୍ପିଡ୍ ଲର୍ଣ୍ଣର ମଧ୍ୟ ବୋର୍ ହେଇଛି, ଏଭରେଜ୍ ଅଧିକାଂଶ ଲୋକ ସାଟିସ୍ଫାଇ ହେଇଛନ୍ତି, କିନ୍ତୁ ସ୍ପିଡ୍ ଲର୍ଣ୍ଣର ଟିକିଏ ବୋର୍ ହେଇଥିବ, ସ୍ଲୋ ଲର୍ଣ୍ଣର ସେ ଆଦୌ ବୁଝିପାରି ନଥିବ। ତେଣୁ ସିଏ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରେ ଶ୍ରେଣୀଗୃହରେ, ଗ୍ରୁପ୍ରେ ପାଠ ପଢ଼େଇଲା ବେଳେ ସବୁ ପିଲାଙ୍କୁ ସାଟିସ୍ଫାଇ କରିହୁଏ ନାହିଁ। ତାର କାରଣ ହେଉଛି ଆମର ହେଟ୍ରୋଜେନସ୍ ଗ୍ରୁପିଂ ଯେତେବେଳେ ହେଇଥାଏ, ବିଶେଷ କରି ହୋମୋଜେନସ୍ ଗ୍ରୁପିଂରେ ଇଜି ହୁଏ, ସମସ୍ତଙ୍କର ବୁଝିବାର ସାମର୍ଥ୍ୟଟା ପାଖାପାଖି ସମାନ ହୋମୋଜେନସ୍ ଗ୍ରୁପିଂରେ, କିନ୍ତୁ ଯେତେବେଳେ ହେଟ୍ରୋଜେନସ୍ ଗ୍ରୁପିଂ ହେଇଛି ସେଥିରେ ସମସ୍ତଙ୍କ ବୁଝିବାର ସାମର୍ଥ୍ୟ ସମାନ ନୁହେଁ, ଭିନ୍ନ ଭିନ୍ନ ବୁଝିବାର ସାମର୍ଥ୍ୟ ରଖିଛନ୍ତି ସେ ପିଲାମାନେ, ସେଭଳି କ୍ଷେତ୍ରରେ ଆମେ ସମସ୍ୟାର ସମ୍ମୁଖୀନ କରୁ, ଆମେ ଦେଖୁ ଯେ ସବୁ ପିଲାଙ୍କୁ ସାଟିସ୍ଫାଇ କରିବା ସମ୍ଭବ ହୁଏ ନାହିଁ। ତେଣୁ ଆମେ ମେଣ୍ଟାଲି ରିଟାର୍ଡେଡ୍ ପିଲାମାନଙ୍କ ପାଇଁ ଆମେ ଏଜ୍ ଏ ଟିଚର କ'ଣ କରିପାରିବା,
ना वी शुड मेक स्पेशल प्रोविजन फॉर देम, वी शुड मेक रिमेडियल कोचिंग फॉर देम, वी शुड मेक स्पेशल कोचिंग फॉर देम। तांको पई स्वतंत्र भाबरे हमें शिक्षा देवा दरकार, तांको डाउट क्लियरिंग क्लास रखिबा दरकार, ट्यूटोरियल रखिबा दरकार, सेमानको बुझिबा पई हमें आउ गोटे स्कोप सृष्टि करिबा दरकार। अदरवाइज हमें जदि तांको सेई श्रेणीगृह भितरे भलो पिलांको भितरे यांको मध्ये बुझिबा पई चेष्टा करिबा बा एवरेज भलो सबु पिलांको गहनरे जदि बुझिबा चेष्टा करिबा तबे हुए तो से पिला माने बोर हि जिवे। तेनो आमे कोन करि परिबा ना सेमानको पई स्वतंत्र व्यवस्था करिबा, सेमाने नॉर्मली क्लास रे पाठ पढ़िबे, ता सहित तांको पई गुटे डाउट क्लियरिंग क्लास और ट्यूटोरियल क्लास गुटे रखिकी जो मानकर से सब पढ़ाई प्रसंग उपरे किसी डाउट अच्छे से गुड़ी को उपस्थापन करेंगे, विशेषकर स्लो लर्नर रही जाइए से उपस्थापन करेंगे, तांको आम डिटेल एक्सप्लेनेशन दबा रिपीट करवा जो टॉपिक पढ़ाई आउ थे रिपीट करवा तेना वी शुड गिव इम्पोर्टेंस ऑन रिपीटिशन। ठीक सेमिति वी शुड नेवर डिस्करेज देम इनसाइड द क्लासरूम, आम तक क्लास डिस्करेज करवा उचित नुहे, किसी बुझीपार गधटा कि डिस्करेज आदो करवा उचित नुहे, रेदर वी शुड ट्राई टू प्रोवाइड देम पॉजिटिव रीइन्फोर्समेंट इनसाइड द क्लासरूम। हे तो आम से जो बुझीपारे आम कह अच्छा ठीक अच्छे क्लास सर तर जहाँ जहाँ डाउट अच्छे मुझे से डाउट गुड को स्पष्ट भाव में बुझेदेवि एमती कही हम कि आम क्लास डिस्करेज करवा तार लर्णिंग स्लो हो दुर्बल होमती नक उत्साहित करवा किंतु स्पेशल केयर नाप चेस्टा करवा आम चेस्टा करवा पॉजिटिव रीइनफोर्समेंट बा धनात्मक पुनर्बलन मध्यम तार शिक्षण को आहुरी मजबूत करवा। स्लो लर्नर बा मॉडरेट जोर वर्षा अच्छा मॉडरेट लर्नर मानक अच्छा प्रॉब्लम बोधे हो पारे मे भी एठी हमर जोर वर्षा उठी घड़ घड़ी टिके टिके हलानी देखा जाऊ देन आउ गोटे कथा करा जाई पारे स्टेप बाय स्टेप मेनर रे आमे प्रोसीड करि परिबा, स्टेप बाय स्टेप मेनर रे आमे प्रोसीड करि परिबा से पिला मान को जो विषय टी पढ़ेबा जो प्रश्न टी पढ़ेबा जे घड़ घड़ी होउची प्रॉब्लम हे जो थंडर स्टॉर्म आरंभ होला ने एटी कोन दिन बळ रे अच्छा तो तांकु आमे जो विषय टी पढ़ेबा ताकु इजी करिबा पई सहज करि देबा पई गोटे जटिल प्रसंग टी को सहज करि देबा पई आमे स्टेप बाय स्टेप जीवा पई स्टेप चेष्टा करिबा, स्टेप बाय स्टेप मेनर रे तांको सम्मुख रे प्रसंग टी को उपस्थापन करिबा जहा फल रे से प्रसंग टी समान पई सहज हबो। वी शुड अवॉइड कंपटीशन अमंग द स्लो लर्नर्स एस्पेशियली कंपटीशन बिटवीन स्लो लर्नर एंड एवरेज और स्पीड लर्नर एज फार एज पसिबल वी शुड ट्राई टू अवॉइड चेस्टा करिबा श्रेणीगृह रे स्लो लर्नर सहित एवरेज लर्नर को तांक भितर गोटे प्रतियोगिता भावना सृष्टि करि ताकु इनफीरियर करि देबा पई चेष्टा करिबा उचित नुहे, तेणु आम से दिग प्रति ध्यान देवा उचित। आम से पिलांक भितर स्लो लर्नर भितर they have also some sort of special ability with a learning ability re se slow kintu doudi bare kheli bare kushti re ityadi physical activity re with se he is not slow he is not weak tena sei katha ku ame we should identify these skills of the slow learner manankar mantra gami shikshatri manankar mentally retarded child manankar ସେମାନଙ୍କର ଇ ଗୁଣକୁ ଆମେ ଆଇଡେଣ୍ଟିଫାଇ କରି ତାଙ୍କୁ ସେଇ ଦିଗରେ ପ୍ରପର୍ ଜେନାଲାଇଜେସନ୍ କରିପାରିଲେ ମାର୍ଗୀକରଣ କରିପାରିଲେ ସେ ପିଲାମାନଙ୍କର ଉନ୍ନତି ହେବ, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏଥିରେ ଥିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ଦେନ୍ ବର୍ତ୍ତମାନ ଆମେ ଆସିବା ଯେଉଁ ଡିସେବଲ୍ ଚାଇଲ୍ଡ ଅଛନ୍ତି ଆମ ସୋସାଇଟିରେ डिसेबल चाइल्ड मानक प्रति बापा मांकर मनोभाव किभली हवा दरकार, डिसेबल चाइल्ड मानकर सेल्फ कॉन्फिडेंस किभली बढ़ेबा दरकार, डिसेबल चाइल्ड मानक सोसाइटी किभली रेस्पेक्ट करिबा दरकार ई विषय आम आलोचना करिबा। पृथ्वी रे किछि देश अछि जेमिति एंशिएंट ग्रीस रे सेइटी एंशिएंट ग्रीस रे विश्वास करा जाउथिला जे जदि जने भिन्नक्षम शिशु अछि
ସେ ଭିନ୍ନକ୍ଷମ ଶିଶୁ ହେଉଛି ଅଭିଶାପ। ବନ୍ଦ କରିଦେବ। ହ୍ୟାଲୋ, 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 ସାର୍ ଆଜି ରଖି ଦିଅନ୍ତୁ ସାର୍। ଆଜି ଥଣ୍ଡା ଥଣ୍ଡା ହଉଛି ତ କରେଣ୍ଟ ଫ୍ୟାନ୍ ବହୁତ ଜୋର ହେଇଯାଉଛି। ଆଜ୍ଞା ସାର୍, ଆଜି 12 ହେଲାଣି ସାର୍। ଆଜ୍ଞା 12 ହେଲାଣି, ଆଉ 5 ମିନିଟ ବାକି। ହଁ ହଁ, ନାଇଁ ସରିଯିବ, ଜଷ୍ଟ ଟିକେ ଖାଲି ଅଛି, ମୁଁ କହିଦେଉଛି ଏଇଟା ସରିଯିବ। ଦେଖନ୍ତୁ, ଆମେ ସାଧାରଣ ଭାବରେ ଗ୍ରୀସରେ ତାଙ୍କର ବିଶ୍ୱାସ କରାଯାଏ, ଏନସିଏଣ୍ଟ ଗ୍ରୀସରେ ବିଶ୍ୱାସ କରୁଥିଲେ ଯେ ଭିନ୍ନକ୍ଷମତା ହଉଛି ଗୋଟେ ଅଭିଶାପ, ତେଣୁ ଭିନ୍ନକ୍ଷମ ଶିଶୁମାନଙ୍କୁ ସେମାନେ ନଈରେ ଭସେଇ ଦଉଥିଲେ। କିଭଳି ଅମାନସିକତା ଏନସିଏଣ୍ଟ ଗ୍ରୀସରେ ଥିଲା। ଆଉ କିଛି ଦେଶ ଅଛି ବିଶ୍ୱରେ ଯୋଉ ଦେଶମାନଙ୍କରେ ବିଶ୍ୱାସ କରାଯାଏ ଯେ ଭିନ୍ନକ୍ଷମ ଶିଶୁ ସେ ହେଉଛି ସ୍ୱତନ୍ତ୍ର, ସ୍ପେସିଆଲି ଏବଲ୍ଡ ଚାଇଲ୍ଡ, ତେଣୁ ତାକୁ ସେମାନେ ରେସପେକ୍ଟ ଦିଅନ୍ତି, ପୂଜା ମଧ୍ୟ କରନ୍ତି। ଆମେ ଗୋଟିଏ ଜ୍ଞାନୀ ଗୁଣୀ ସମାଜରେ ବସବାସ କରୁଥିବା ଦୃଷ୍ଟିକୋଣରୁ ଆମେ ଭିନ୍ନକ୍ଷମ ଶିଶୁମାନଙ୍କୁ ଅନ୍ୟ ଶିଶୁମାନଙ୍କ ସହ ସମାନ ଆଖିରେ ଦେଖିବା ଦରକାର। ସେମାନଙ୍କୁ ଆଡ଼ ଆଖିରେ ଦେଖିବା ଉଚିତ ନୁହେଁ। ବାପା ମା ହେଇପାରୁ ବା ସମାଜରେ ଜଣେ ସାଧାରଣ ବ୍ୟକ୍ତି ହେଇପାରୁ, ପ୍ରତ୍ୟେକ ନିଜ ଆମ ନିଜ ସଂସ୍ପର୍ଶରେ ଆସୁଥିବା ଭିନ୍ନକ୍ଷମ ଶିଶୁମାନଙ୍କୁ ସମାନ ଗୁରୁତ୍ୱ ଦେବା ଉଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସେମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବଢ଼େଇବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଆଚ୍ଛା ଠିକ ଅଛି, ଏଇଠି ଆମେ ଇଏ କରିବା। ବିଜୟ ସାର୍, ସାର୍ ହ୍ୟାଲୋ, ମୁଁ ରଖୁଛି, ଏ ଆମର ଜୋରସୋର ଟିକେ ଥଣ୍ଡା ଦିଏ ହଉଛି, କାଳେ ପ୍ରୋବ୍ଲେମ ହବ, ଲ୍ୟାପଟପ୍ କହିହବନି। ଠିକ ଅଛି, ଆପଣମାନେ ଆଜି ଯୋଉ 2ଟା ପଢ଼ିଲେ, ଯୋଉ 2ଟି ୟୁନିଟ୍, ଆଉ 5 ମିନିଟ୍ ବାକି ଅଛି ଯେ, କିନ୍ତୁ ଏଇ ଥଣ୍ଡାର ଷ୍ଟୋନ୍ ପାଇଁ ଡର ଲାଗୁଛି, ବହୁତ ଜୋର ଘଡ଼ଘଡ଼ି ହଉଛି। ଠିକ ଅଛି, ଆଉ ହଁ, ତେଣୁ ଆମେ ଏଇ ଯୋଉ 2ଟି ୟୁନିଟ୍ ପଢ଼ିଲେ, ୟାପରେ ଆପଣମାନଙ୍କର ଯଦି କିଛି ଏବେ ଆଲୋଚନା କରିଥାନ୍ତେ କ'ଣ କ'ଣ ଡାଉଟ୍ ଅଛି ସେ ବିଷୟରେ, ତ ଆପଣମାନେ ଠିକ ଅଛି, କାଲି ଆମେ ସେ ବିଷୟରେ ଆଲୋଚନା କରିବା। ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି ସେଗୁଡ଼ିକୁ ନୋଟ୍ କରି ରଖିଥାନ୍ତୁ। ଏବେ ଜୋରସୋର ଥଣ୍ଡର ଷ୍ଟର୍ମ ଆରମ୍ଭ ହୋଇଛି ଏଇଠି, ତେଣୁ ସାର୍ ବିଜୟ ସାର୍ ଆପଣ ଶୁଣିପାରୁ? ହଁ ସାର୍, ଏପଟେ ଟିକେ ସାର୍ ଜୋରସୋର ଘଡ଼ଘଡ଼ି ଆରମ୍ଭ ହେଲାଣି ପ୍ରବଳ ଏକଦମ। Okay, friends, now we will wind up the program, and the program next session will start at 10 a.m. sharp, and they are requested to log in with same password and login ID. So thank you once again, have a nice day. If you have any queries or any grievances or any doubts in your mind, you can ask in the next class. Thank you. Thank you very much. Thank you, sir.